ମୋର ପ୍ରିୟ ଆତ୍ମନ ଏକ ଛୋଟ ଗାଁ ଥିଲା। ସେହି ଗାଁର ସ୍କୁଲରେ ଶିକ୍ଷକ ରାମଙ୍କ କଥା ପଢ଼ାଉଥିଲେ। ପ୍ରାୟ ସବୁ ପିଲା ଶୋଇ ଯାଇଥିଲେ। ରାମଙ୍କ କଥା ଶୁଣିବା ସମୟରେ ପିଲାମାନେ ଶୋଇଯିବା ଆଶ୍ଚର୍ଯ୍ୟଜନକ ନୁହେଁ, କାରଣ ରାମଙ୍କ କଥା ଶୁଣିବା ସମୟରେ ବୁଢ଼ାମାନେ ବି ଶୁଅନ୍ତି। ଯେଉଁ କଥା ଏତେଥର ଶୁଣାଯାଇ ସାରିଛି ତାକୁ ଜାଗି ରହି ଶୁଣିବାର ଆଉ କିଛି ଅର୍ଥ ରହେ ନାହିଁ। ପିଲାମାନେ ଶୋଇଥିଲେ, ଆଉ ଶିକ୍ଷକ ମଧ୍ୟ ପଢ଼ାଉଥିଲେ, କିନ୍ତୁ କେହି ଯଦି ତାଙ୍କୁ ଦେଖିଥାନ୍ତା ତେବେ କହିଥାନ୍ତା ଯେ ସେ ମଧ୍ୟ ଶୋଇ ରହି ପଢ଼ାଉଛନ୍ତି। ତାଙ୍କୁ ରାମଙ୍କ କଥା ମୁଖସ୍ଥ ଥିଲା। ବହି ସାମ୍ନାରେ ଖୋଲା ଥିଲା, କିନ୍ତୁ ବହି ପଢ଼ିବାର ତାଙ୍କର ଆବଶ୍ୟକତା ନଥିଲା। ତାଙ୍କୁ ସବୁ ମନେ ଥିଲା। ସେ ଏକ ଯନ୍ତ୍ର ଭଳି କହି ଚାଲିଥିଲେ। ବୋଧହୁଏ ତାଙ୍କୁ ଜଣା ନଥିଲା ଯେ ସେ କ'ଣ କହୁଛନ୍ତି। ଶୁଆମାନଙ୍କୁ ଜଣା ନଥାଏ ଯେ ସେମାନେ କ'ଣ କହୁଛନ୍ତି। ଯେଉଁମାନେ ଶବ୍ଦଗୁଡ଼ିକୁ ମୁଖସ୍ଥ କରି ନେଇଛନ୍ତି ସେମାନଙ୍କୁ ବି ଜଣା ନଥାଏ ଯେ ସେମାନେ କ'ଣ କହୁଛନ୍ତି। ଆଉ ଠିକ୍ ସେତିକିବେଳେ ହଠାତ୍ରେ ଏକ ସନସନି ଦୌଡ଼ିଗଲା। ହଠାତ୍ ସ୍କୁଲର ନିରୀକ୍ଷକ ଇନ୍ସପେକ୍ଟର ଆସିଗଲେ। ସେ କୋଠରୀ ଭିତରକୁ ଗଲେ। ପିଲାମାନେ ସଜାଗ ହୋଇ ବସିଗଲେ। ଶିକ୍ଷକ ମଧ୍ୟ ସଜାଗ ହୋଇ ପଢ଼ାଇବାକୁ ଲାଗିଲେ। ସେହି ନିରୀକ୍ଷକ କହିଲେ ଯେ ମୁଁ କିଛି ପ୍ରଶ୍ନ ପଚାରିବାକୁ ଚାହିଁବି। ଆଉ ଯେହେତୁ ରାମଙ୍କ କଥା ପଢ଼ାଯାଉଛି ତେଣୁ ରାମଙ୍କ ସମ୍ବନ୍ଧୀୟ କୌଣସି ପ୍ରଶ୍ନ ପଚାରିବି। ସେ ପିଲାମାନଙ୍କୁ ଏକ ସିଧା କଥା ପଚାରିଲେ। ସେ ପଚାରିଲେ ଯେ ଶିବଙ୍କର ଧନୁକୁ କିଏ ଭାଙ୍ଗିଥିଲା। ସେ ଭାବିଲେ ଯେ ପିଲାମାନଙ୍କୁ ଭଙ୍ଗାଭଙ୍ଗି କଥା ବହୁତ ମନେ ରହିଯାଏ। ସେମାନଙ୍କୁ ନିଶ୍ଚୟ ମନେଥିବ ଯେ ଶିବଙ୍କର ଧନୁକୁ କିଏ ଭାଙ୍ଗିଥିଲା। କିନ୍ତୁ ଏହା ପୂର୍ବରୁ ଯେ କେହି କିଛି କହିବେ, ଜଣେ ପିଲା ହାତ ହଲାଇଲା ଏବଂ ଠିଆ ହୋଇ କହିଲା ଯେ କ୍ଷମା କରିବେ, ମୋତେ ଜଣା ନାହିଁ ଯେ କିଏ ଭାଙ୍ଗିଥିଲା। ଗୋଟିଏ କଥା ନିଶ୍ଚିତ ଯେ ମୁଁ 15 ଦିନରୁ ଛୁଟିରେ ଥିଲି, ମୁଁ ଭାଙ୍ଗି ନାହିଁ। ଆଉ ଏହା ପୂର୍ବରୁ ଯେ ମୋ ଉପରେ କୌଣସି ଅଭିଯୋଗ ଲାଗିଯାଉ, ମୁଁ ଆଗରୁ ହିଁ ସଫା କରିଦେବାକୁ ଚାହୁଁଛି ଯେ ଧନୁ ବିଷୟରେ ମୋର କିଛି ଜଣା ନାହିଁ। କାରଣ ଯେତେବେଳେ ବି ଏହି ସ୍କୁଲରେ କୌଣସି ଜିନିଷ ଭାଙ୍ଗେ ସବୁଠାରୁ ପ୍ରଥମେ ମୋ ଉପରେ ଦୋଷାରୋପ ଆସେ। ସେଥିପାଇଁ ମୁଁ ନିବେଦନ କରିଦେଉଛି। ନିରୀକ୍ଷକ ତ ହଇରାଣ ହୋଇଗଲେ। ସେ ଭାବି ବି ନଥିଲେ ଯେ କେହି ଏହି ଉତ୍ତର ଦେବ। ସେ ଶିକ୍ଷକଙ୍କ ଆଡ଼କୁ ଚାହିଁଲେ। ଶିକ୍ଷକ ନିଜର ବେତ ବାହାର କରୁଥିଲେ ଏବଂ ସେ କହିଲେ ଯେ ନିଶ୍ଚୟ ଏହି ଦୁଷ୍ଟ ଟୋକାଟି ହିଁ ଭାଙ୍ଗିଥିବ। ଏହାର ସବୁବେଳେ ଏହି ଅଭ୍ୟାସ ଅଛି। ଆଉ ଯଦି ତୁ ଭାଙ୍ଗି ନଥିଲୁ ତେବେ ତୁ ଠିଆ ହୋଇ କାହିଁକି କହିଲୁ ଯେ ମୁଁ ଭାଙ୍ଗି ନାହିଁ? ଆଉ ସେ ଇନ୍ସପେକ୍ଟରଙ୍କୁ କହିଲେ, ଆପଣ ଏହାର କଥାରେ ଆସନ୍ତୁ ନାହିଁ। ଏହି ପିଲାଟି ଦୁଷ୍ଟ। ଆଉ ସ୍କୁଲରେ 100 ଜିନିଷ ଭାଙ୍ଗିଲେ ତେବେ 99 ଅନେଶତ ଏହି ହିଁ ଭାଙ୍ଗେ। ତେବେ ତ ସେହି ନିରୀକ୍ଷକ ଆହୁରି ହଇରାଣ ହୋଇଗଲେ। ତାପରେ ସେ ଆଉ କିଛି କହିବା ସେଠାରେ ଉଚିତ ମନେ କଲେ ନାହିଁ। ସେ ସିଧା ପ୍ରଧାନ ଅଧ୍ୟାପକଙ୍କ ହେଡମାଷ୍ଟରଙ୍କ ପାଖକୁ ଗଲେ। ଯାଇ ସେ କହିଲେ ଯେ ଏହି ଘଟଣା ଘଟିଛି। ରାମଙ୍କ କଥା ପଢ଼ାଯାଉଥିବାରେ ମୁଁ ପଚାରିଲି ଯେ ଶିବଙ୍କର ଧନୁକୁ କିଏ ଭାଙ୍ଗିଥିଲା। ତ ଜଣେ ପିଲା କହିଲା ଯେ ମୁଁ ଭାଙ୍ଗି ନାହିଁ, ମୁଁ 15 ଦିନରୁ ଛୁଟିରେ ଥିଲି। ଏତିକି ପର୍ଯ୍ୟନ୍ତ ବି ଗନିମତ ସହନୀୟ ଥିଲା। କିନ୍ତୁ ଶିକ୍ଷକ ଏହା କହିଲେ ଯେ ନିଶ୍ଚୟ ଏହି ହିଁ ଭାଙ୍ଗିଥିବ। ଯେତେବେଳେ ବି କୌଣସି ଜିନିଷ ଭାଙ୍ଗେ ତ ଏହି ହିଁ ଦାୟୀ ଥାଏ। ଏହା ସମ୍ବନ୍ଧରେ କ'ଣ କରାଯିବ? ସେହି ପ୍ରଧାନ ଅଧ୍ୟାପକ କହିଲେ, ଏହି ସମ୍ବନ୍ଧରେ ଗୋଟିଏ ହିଁ କଥା କରାଯାଇପାରେ ଯେ ଏବେ କଥାକୁ ଆଗକୁ ନ ବଢ଼ାଯାଉ। କାରଣ ପିଲାମାନଙ୍କୁ କିଛି ବି କହିବା ବିପଦ ମୁଣ୍ଡାଇବା। ଯେକୌଣସି ମୁହୂର୍ତ୍ତରେ ହରତାଳ ହୋଇପାରେ, ଅନଶନ ହୋଇପାରେ। ଏବେ ଯିଏ ଭାଙ୍ଗିଥାଉ ଭାଙ୍ଗିଥିବ। ଆପଣ କୃପା କରନ୍ତୁ ଏବଂ କଥା ବନ୍ଦ କରନ୍ତୁ। 2 ମାସ ହେଲା ଶାନ୍ତି ଚାଲିଛି ସ୍କୁଲରେ। ତାକୁ ଭଙ୍ଗ କରିବାର ଚେଷ୍ଟା କରନ୍ତୁ ନାହିଁ। ନ ଜାଣି କେତେ ଫର୍ଣ୍ଣିଚର ଭାଙ୍ଗି ପକାଇଛନ୍ତି ପିଲାମାନେ। ଆମେ ଚୁପଚାପ ଦେଖୁଥାଉ। ସ୍କୁଲର କାନ୍ଥ ଭାଙ୍ଗୁଛି, ଆମେ ଚୁପଚାପ ଦେଖୁଥାଉ। କାରଣ କିଛି ବି କହିବା ବିପଦଜନକ, ହରତାଳ ହୋଇପାରେ, ଅନଶନ ହୋଇପାରେ। ସେଥିପାଇଁ ଚୁପଚାପ ଦେଖିବା ବ୍ୟତୀତ ଆଉ କୌଣସି ଉପାୟ ନାହିଁ। ସେହି ଇନ୍ସପେକ୍ଟର ତ ଆବାକ୍। ସେ ତ ଆଖି ବଡ଼ ବଡ଼ କରି ଚାହିଁ ରହିଗଲେ। ଏବେ କିଛି କହିବାର ଉପାୟ ନଥିଲା। ସେ ସେଠାରୁ ସିଧା ସ୍କୁଲର ଯେଉଁ ଶିକ୍ଷା ସମିତି ଥିଲା ତାର ଅଧ୍ୟକ୍ଷଙ୍କ ପାଖକୁ ଗଲେ ଏବଂ ସେ ଯାଇ କହିଲେ ଯେ ଏହା ହେଉଛି ସ୍କୁଲର ଅବସ୍ଥା। ରାମଙ୍କ କଥା ପଢ଼ାଯାଉଛି, ସେଠାରେ ପିଲା କହୁଛି ଯେ ମୁଁ ଶିବଙ୍କର ଧନୁକୁ ଭାଙ୍ଗି ନାହିଁ। ଶିକ୍ଷକ କହୁଛନ୍ତି ଏହି ଭାଙ୍ଗିଥିବ। ପ୍ରଧାନ ଅଧ୍ୟାପକ କହୁଛନ୍ତି ଯେ ଯିଏ ଭାଙ୍ଗିଥାଉ କଥାକୁ ରଫାଦଫା କରିଦିଅନ୍ତୁ, ଶାନ୍ତ କରିଦିଅନ୍ତୁ। ଏହାକୁ ଆଗକୁ ବଢ଼ାଇବା ଠିକ୍ ନୁହେଁ, ହରତାଳ ହୋଇପାରେ। ଆପଣ କ'ଣ କହୁଛନ୍ତି? ସେହି ଅଧ୍ୟକ୍ଷ କହିଲେ ଯେ ପ୍ରଧାନ ଅଧ୍ୟାପକ ଠିକ୍ ହିଁ କହୁଛନ୍ତି। ଯିଏ ଭାଙ୍ଗିଥାଉ ଆମେ ସମିତି ତରଫରୁ ଠିକ୍ କରାଇଦେବୁ। ଆପଣ ଫର୍ଣ୍ଣିଚର ବାଲାଙ୍କ ପାଖକୁ ପଠାଇ ଦିଅନ୍ତୁ ଏବଂ ଠିକ୍ କରାଇ ନିଅନ୍ତୁ। ଏହାର ଚିନ୍ତା କରିବାର ଆବଶ୍ୟକତା ନାହିଁ ଯେ କିଏ ଭାଙ୍ଗିଲା। ସୁଧାରିବାର ଉପାୟ ହେବ। ଆପଣଙ୍କୁ ସୁଧାରିବାର ଆବଶ୍ୟକତା ଅଛି। ଆଉ କ'ଣ କରିବାର ଅଛି?
ସେହି ସ୍କୁଲାର ଇନ୍ସପେକ୍ଟର ମୋତେ ଏଇ ସବୁ କଥା କହୁଥିଲେ। ସେ ମୋତେ ପଚାରିବାକୁ ଲାଗିଲେ ଯେ ଏହା କି ଅବସ୍ଥା। ମୁଁ ତାଙ୍କୁ କହିଲି ଏଥିରେ କିଛି ବଡ଼ ଅବସ୍ଥା ନାହିଁ। ମନୁଷ୍ୟର ଏକ ସାମାନ୍ୟ ଦୁର୍ବଳତା, ତାହା ହିଁ ଏହି କାହାଣୀରେ ପ୍ରକଟ ହୁଏ। ଆଉ ସେହି ଦୁର୍ବଳତା କ'ଣ? ସେହି ଦୁର୍ବଳତା ହେଉଛି ଯେଉଁ ସମ୍ବନ୍ଧରେ ଆମେ କିଛି ବି ଜାଣିନାହୁଁ ସେହି ସମ୍ବନ୍ଧରେ ମଧ୍ୟ ଆମେ ଏପରି ଘୋଷଣା କରିବାକୁ ଚାହୁଁ ଯେ ଆମେ ଜାଣୁଛୁ। ସେମାନେ କେହି ବି କିଛି ଜାଣିନଥିଲେ ଯେ ଶିବଙ୍କର ଧନୁ କ'ଣ ଉଚିତ ହୋଇନଥାନ୍ତା, ଯେ ସେମାନେ କହିଦେଇଥାନ୍ତେ ଯେ ଆମକୁ ଜଣା ନାହିଁ ଯେ ଶିବଙ୍କର ଧନୁ କ'ଣ। କିନ୍ତୁ ନିଜର ଅଜ୍ଞାନତା କେହି ବି ସ୍ୱୀକାର କରିବାକୁ ଚାହେଁ ନାହିଁ। ଆଉ ମନୁଷ୍ୟ ଜାତିର ଇତିହାସରେ ଏହାଠାରୁ ବଡ଼ ଦୁର୍ଘଟଣା କେବେ ଘଟିନାହିଁ ଯେ ଆମେ ନିଜର ଅଜ୍ଞାନତା ସ୍ୱୀକାର କରିବାକୁ ରାଜି ନଥାଉ। ଜୀବନର କୌଣସି ବି ପ୍ରଶ୍ନ ସମ୍ବନ୍ଧରେ କୌଣସି ବି ଲୋକ ଏତେ ହିମ୍ମତ ଓ ସାହସ ଦେଖାଇପାରେ ନାହିଁ ଯେ ମୋତେ ଜଣା ନାହିଁ। ଏହି ଦୁର୍ବଳତା ବହୁତ ଘାତକ ସିଦ୍ଧ ହୁଏ। ସାରା ଜୀବନ ବୃଥା ହୋଇଯାଏ। ଆଉ ଯେହେତୁ ଆମେ ଏହା ମାନିକରି ବସିଯାଉ ଯେ ଆମେ ଜାଣୁଛୁ, ସେଥିପାଇଁ ଯେଉଁ ଉତ୍ତର ଆମେ ଦେଉ ତାହା ସେତିକି ହିଁ ମୂଢ଼ତାପୂର୍ଣ୍ଣ ହୁଏ ଯେତିକି ସେହି ସ୍କୁଲରେ ଦିଆଯାଇଥିଲା, ମାଇନସ୍ ପିଲାଠାରୁ ଆରମ୍ଭ କରି ଅଧ୍ୟକ୍ଷ ପର୍ଯ୍ୟନ୍ତ। ଯାହା ଆମକୁ ଜଣା ନାହିଁ ତାହାର ଉତ୍ତର ଦେବାର ଚେଷ୍ଟା ମୂଢ଼ତା ବ୍ୟତୀତ ଆଉ କେଉଁଠାକୁ ବି ନେଇଯିବ ନାହିଁ। ପୁଣି ଏହା ତ ହୋଇପାରେ ଯେ ଶିବଙ୍କର ଧନୁକୁ କିଏ ଭାଙ୍ଗିଲା ବା ନ ଭାଙ୍ଗିଲା, ଏଥିରେ ଜୀବନର କୌଣସି ଗଭୀର ସମ୍ବନ୍ଧ ନାହିଁ। କିନ୍ତୁ ଯେଉଁ ପ୍ରଶ୍ନଗୁଡ଼ିକର ଜୀବନ ସହିତ ବହୁତ ଗଭୀର ସମ୍ବନ୍ଧ ଅଛି, ଯାହା ଆଧାରରେ ସାରା ଜୀବନ ସୁନ୍ଦର ହେବ କିମ୍ବା କୁରୂପ ହୋଇଯିବ, ସୁସ୍ଥ ହେବ କିମ୍ବା ବିକ୍ଷିପ୍ତ ହୋଇଯିବ, ଯାହା ଆଧାରରେ ଜୀବନର ସାରା ଗତି ଏବଂ ଦିଶା ନିର୍ଭର କରେ, ସେହି ପ୍ରଶ୍ନଗୁଡ଼ିକ ସମ୍ବନ୍ଧରେ ମଧ୍ୟ ଆମେ ଏହି ଭାବ ଦେଖାଇବାର ଚେଷ୍ଟା କରୁ ଯେ ଆମେ ଜାଣୁଛୁ। ଆଉ ତାପରେ ଯେଉଁ ଉତ୍ତର ଆମେ ଜୀବନରେ ଦେଉ ତାହା କହିଦିଏ ଯେ ଆମେ କେତେ ଜାଣୁଛୁ। ଜଣେ ଜଣେ ଲୋକର ଜୀବନ କହିଦେଉଛି ଯେ ଆମେ ଜୀବନ ସମ୍ବନ୍ଧରେ କିଛି ବି ଜାଣିନାହୁଁ। ଅନ୍ୟଥା ଏତେ ଅସଫଳତା, ଏତେ ନିରାଶା, ଏତେ ଦୁଃଖ, ଏତେ ଚିନ୍ତା। ଏହି କଥା ମୁଁ ସେକ୍ସ ସମ୍ବନ୍ଧରେ ମଧ୍ୟ ଆପଣଙ୍କୁ କହିବାକୁ ଚାହୁଁଛି, ମାଇନସ୍ ଆମେ କିଛି ବି ଜାଣିନାହୁଁ। ଆପଣ ବହୁତ ହଇରାଣ ହେବେ। ଆପଣ କହିବେ ଆମେ ଏହା ମାନିପାରୁ ଯେ ଈଶ୍ୱର ସମ୍ବନ୍ଧରେ କିଛି ଜାଣିନାହୁଁ, ଆତ୍ମା ସମ୍ବନ୍ଧରେ କିଛି ଜାଣିନାହୁଁ। କିନ୍ତୁ ଆମେ ଏହା କିପରି ମାନିପାରୁ ଯେ ଆମେ କାମ, ଯୌନ ଏବଂ ସେକ୍ସ ସମ୍ବନ୍ଧରେ କିଛି ଜାଣିନାହୁଁ? ପ୍ରମାଣ ଅଛି ମାଇନସ୍ ଆମର ପିଲାମାନେ ଜନ୍ମ ହୋଇଛନ୍ତି, ସ୍ତ୍ରୀ ଅଛି ମାଇନସ୍ ଆମେ ସେକ୍ସ ସମ୍ବନ୍ଧରେ ଜାଣିନାହୁଁ। କିନ୍ତୁ ମୁଁ ଆପଣଙ୍କୁ ନିବେଦନ କରିବାକୁ ଚାହୁଁଛି, ମାଇନସ୍ ଏହା ବହୁତ କଷ୍ଟକର ହେବ, କିନ୍ତୁ ଏହାକୁ ବୁଝିବା ଜରୁରୀ। ମାଇନସ୍ ଆପଣ ସେକ୍ସର ଅନୁଭବ ଦେଇ ଗତି କରିଥିବେ, କିନ୍ତୁ ସେକ୍ସର ସମ୍ବନ୍ଧରେ ଆପଣ ସେତିକି ହିଁ ଜାଣନ୍ତି ଯେତିକି ଗୋଟିଏ ଛୋଟ ପିଲା ଜାଣେ, ତାଠାରୁ ଅଧିକ କିଛି ବି ଜାଣନ୍ତି ନାହିଁ। ଅନୁଭବ ଦେଇ ଗତି କରିଯିବା ଜାଣିବା ପାଇଁ ଯଥେଷ୍ଟ ନୁହେଁ। ଜଣେ ଲୋକ କାର ଚଳାଏ, ସେ କାର ଚଳାଇବା ଜାଣେ ଏବଂ ହୋଇପାରେ ସେ ହଜାର ହଜାର ମାଇଲ କାର ଚଳାଇ ଆସିଛି, କିନ୍ତୁ ଏଥିରୁ ଏହି କୌଣସି ମତଲବ ନୁହେଁ ଯେ ସେ କାର ଭିତରର ଯନ୍ତ୍ର ଏବଂ ମେସିନ ଏବଂ ତାର ବ୍ୟବସ୍ଥା, ତାର କାମ କରିବାର ଢଙ୍ଗର ସମ୍ବନ୍ଧରେ କିଛି ବି ଜାଣିଥିବ। ସେ କହିପାରେ ଯେ ମୁଁ 1000 ମାଇଲ କାରରେ ଚାଲିକରି ଆସିଛି, ମାଇନସ୍ ମୁଁ କାର ସମ୍ବନ୍ଧରେ ଜାଣିନାହିଁ କି? କିନ୍ତୁ କାର ଚଳାଇବା ଗୋଟିଏ ଉପର ଠାଉରିଆ କଥା ଏବଂ କାରର ପୁରା ଆଭ୍ୟନ୍ତରୀଣ ବ୍ୟବସ୍ଥାକୁ ଜାଣିବା ସମ୍ପୂର୍ଣ୍ଣ ରୂପେ ଅଲଗା କଥା। ଜଣେ ଲୋକ ବଟନ ଦବାଏ ଏବଂ ବିଜୁଳି ଜଳିଯାଏ। ସେହି ଲୋକଟି ଏହା କହିପାରେ ଯେ ମୁଁ ବିଜୁଳି ସମ୍ବନ୍ଧରେ ସବୁ ଜାଣେ, କାରଣ ମୁଁ ବଟନ ଦବାଏ ଏବଂ ବିଜୁଳି ଜଳିଯାଏ, ବଟନ ଦବାଏ ବିଜୁଳି ଲିଭିଯାଏ। ମୁଁ 1000 ଥର ବିଜୁଳି ଜଳାଇଛି ଏବଂ ଲିଭାଇଛି, ସେଥିପାଇଁ ମୁଁ ବିଜୁଳିର ସମ୍ବନ୍ଧରେ ସବୁ ଜାଣେ। ଆମେ କହିବା ଯେ ସେ ପାଗଳ। ବଟନ ଦବାଇବା ଏବଂ ବିଜୁଳି ଜଳାଇଦେବା ଏବଂ ଲିଭାଇଦେବା ପିଲାମାନେ ବି କରିପାରନ୍ତି, ଏଥିପାଇଁ ବିଜୁଳିର ଜ୍ଞାନର କୌଣସି ଆବଶ୍ୟକତା ନାହିଁ। ପିଲା କେହି ବି ଜନ୍ମ କରିପାରେ। ସେକ୍ସକୁ ଜାଣିବା ସହିତ ଏହାର କୌଣସି ସମ୍ବନ୍ଧ ନାହିଁ। ବାହାଘର କେହି ବି କରିପାରେ। ପଶୁମାନେ ମଧ୍ୟ ପିଲା ଜନ୍ମ କରୁଛନ୍ତି, କିନ୍ତୁ ସେମାନେ ସେକ୍ସର ସମ୍ବନ୍ଧରେ କିଛି ଜାଣନ୍ତି, ଏହି ଭ୍ରମରେ ପଡ଼ିବାର କୌଣସି କାରଣ ନାହିଁ। ସତ କଥା ହେଉଛି ଯେ ସେକ୍ସର କୌଣସି ବିଜ୍ଞାନ ହିଁ ବିକଶିତ ହୋଇପାରିଲା ନାହିଁ। ସେକ୍ସର କୌଣସି ଶାସ୍ତ୍ର ଠିକ୍ ଭାବରେ ବିକଶିତ ହୋଇପାରିଲା ନାହିଁ, କାରଣ ପ୍ରତ୍ୟେକ ଲୋକ ଏହା ମାନନ୍ତି ଯେ ଆମେ ଜାଣୁଛୁ। ଶାସ୍ତ୍ରର ଆବଶ୍ୟକତା କ'ଣ? ବିଜ୍ଞାନର ଆବଶ୍ୟକତା କ'ଣ? ଆଉ ମୁଁ ଆପଣଙ୍କୁ କହୁଛି ଯେ ଏହାଠାରୁ ବଡ଼ ଦୁର୍ଭାଗ୍ୟର ଆଉ କୌଣସି କଥା ନାହିଁ। କାରଣ ଯେଉଁଦିନ ସେକ୍ସର ପୁରା ଶାସ୍ତ୍ର ଏବଂ ପୁରା ବିଚାର ଏବଂ ପୁରା ବିଜ୍ଞାନ ବିକଶିତ ହେବ, ସେହିଦିନ ଆମେ ସମ୍ପୂର୍ଣ୍ଣ ରୂପେ ନୂଆ ପ୍ରକାରର ମଣିଷକୁ ଜନ୍ମ ଦେବାରେ ସମର୍ଥ ହୋଇପାରିବା। ତାପରେ ଏହି କୁରୂପ ଏବଂ ଏହି ଅପାଙ୍ଗ ମନୁଷ୍ୟତାକୁ ଜନ୍ମ ଦେବାର ଆବଶ୍ୟକତା ନାହିଁ। ଏହି ରୁଗ୍ନ ଏବଂ କାନ୍ଦୁଥିବା ଏବଂ ଉଦାସ ମଣିଷକୁ ଜନ୍ମ ଦେବାର ଆବଶ୍ୟକତା ନାହିଁ। ଏହି ପାପ ଏବଂ ଅପରାଧରେ ଭର୍ତ୍ତି ସନ୍ତତିକୁ ଜନ୍ମ ଦେବାର ଆବଶ୍ୟକତା ନାହିଁ। କିନ୍ତୁ ଆମକୁ କିଛି ବି ଜଣା ନାହିଁ।
आमे केवल बटन दबाइबा एवं लिभाइबा जाणु एवं सेथिरु ही आमे बुझी नेइछु जे आमे बिजुलीर जानकार ज्ञानी होई गलु। सेक्सर संबंधरे पूरा जीवन बीती जिबा परे मध्य लोक एतिकी ही जाने माइनस बटन दबाइबा एवं लिभाइबा एहाठारु अधिक किछि भी नुहे। किंतु जेहेतु एही भ्रम अछि जे आमे सबु जानुछु सेथिपाई एही संबंधरे कोनोसी शोध कोनोसी खोज कोनोसी विचार कोनोसी चिंतनर कोनोसी उपाय नाही। आउ एही भ्रम कारणरू जे आमे सबु जानुछु आमे काहा सहित केबे कोनोसी कथा करूनाहु ना विचार करूछु ना भाबुछु। कारण जेतेबेले समस्तंकु सबु जणा अछि तेबे आवश्यकता कोन। आउ मु आपनंकु कहिबाकु चाहूछि जे जीवनरे एवं जगतरे सेक्स ठारू बड़ ना कोनोसी रहस्य अछि एवं ना कोनोसी गुप्त एवं गभीर कथा अछि। एबे आमे अणुकु खोजी बाहर करिछु। जेउ दिन आमे सेक्सर अणुकु मध्य पूरा भाबरे जानि परिबा सेही दिन मनुष्य जाति ज्ञानर एक संपूर्ण नुआ जगतरे प्रवेश करि जिवो। एबे आमे पदार्थर टिके बिना 58 बहुत खोजबिन करिछु एवं दुनिया केउठु केउठि पहुंची गला। जेउ दिन आमे चेतनार जन्मर प्रक्रिया एवं कार्य को बुझी जिबा सेही दिन आमे मनुष्यकु केउठु केउठि पहुंचाई देबा एहाकु आजि कहिबा कठिन। किंतु गोटिए कथा निश्चिंत कुहा जाई पारे जे कामर शक्ति एवं कामर प्रक्रिया जीवन एवं जगतरे सर्वाधिक रहस्यपूर्ण सर्वाधिक गभीर सबुठारु अधिक मूल्यवान कथा। आउ तार संबंधरे आमे संपूर्ण रूपे चुप अछु। जहा सर्वाधिक मूल्यवान तार संबंधरे कौनसी कथा मध्य करा जाए नाही। लोक जीवन सारा संभोग देई गति करे एवं शेष पर्यंत मध्य जानि पारे नाही जे संभोग कौन थिला। तेबे जेतेबेले मु प्रथम दिन आपनंकु कहिली जे शून्यर अहंकार शून्यतार विचार शून्यतार अनुभव हेबो तेबे अनेक मित्रंकु एही कथा असंभव आश्चर्यजनक लागिछि। जणे मित्र फेरुथिबा बेले मते कहिले एहा तो आमर ध्यानरे भी नथिला किंतु एपरी होईछि। जणे भौणी आजि मो पाखकु आसी कहिले किंतु मोते तो एहार कोनोसी अनुभव नाही। आपण कहउछन्ति तो एतिकी मोते ध्यानकु आसुछि जे मन टिके शांत एवं मौन हुए किंतु मोते अहंकार शून्यतार बा कोनोसी आउ गभीर अनुभवर कोनोसी भी जणा नाही। होई पारे अनेकंकु एही संबंधरे विचार मनरे आसीथिबो। सेही संबंधरे टिके किछि कथा आहुरी गभीरतारे स्पष्ट करिनेबा जरूरी अछि। प्रथम कथा मनीष जन्म सहित ही संभोगर पूरा विज्ञान को जानी जन्म हुए नहीं। बोध हुए पृथ्वी रे बहुत कम लोक अनेक जीवनर अनुभव परे संभोगर पूरा कला एवं पूरा विधि एवं पूरा शास्त्र जानिबारे समर्थ होई पारंती। आउ एही माने ही सेही लोक जेउ माने ब्रह्मचर्य को उपलब्ध प्राप्त होई जानती। कारण जेउ व्यक्ति संभोगर पूरा कथा को जानिबारे समर्थ होई जाए तापाई संभोग वृथा होई जाए से तार पार होई बाहरी जाए अतिक्रम करी जाए। किंतु एही संबंधरे किछि बहुत स्पष्ट कथा कुहा जाई नाही। गोटिए कथा प्रथम कथा स्पष्ट करिनेबा जरूरी ताहा हेउछि एही भ्रम छाड़ी देबा उचित जे आमे जन्म होइछु सेथिपाई हमकु जणा अछि कोन हेउछि काम कोन हेउछि संभोग ना जणा नाही। आउ न जणा हेबा कारणरू जीवन पूरा समय काम एवं सेक्स रे जड़ित रहे एवं अतिबाहित हुए। मु आपनकु कहिली पशु मानकर बंधा होइथिबा समय अछि सेमानकर ऋतु अछि सेमानकर मौसम अछि। मनीषर कोनोसी बंधा होइथिबा समय नाही। काहींकि पशु बोध हुए मनीष ठारू अधिक संभोगर गभीरतारे ओह्लाइबारे समर्थ अछि एवं मनीष सेतिकी भी समर्थ रही नाही। जेउ लोक माने जीवनर एही तळगुड़िक उपरे बहुत खोज करिसंती एवं गभीरता को जाइछंती एवं जेउ लोक माने जीवनर बहुत अनुभव संग्रह करिसंती सेमानंकु एही जानिबा एही सूत्र उपलब्ध होईछि जे जदि संभोग 1 मिनिट पर्यंत रहिबा तेबे लोक द्वितीय दिन पुणी संभोग पाई लालायित होइजिबो। जदि 3 मिनिट पर्यंत रही पारिबो तेबे गोटिए सप्ताह पर्यंत ताकु सेक्सर सेही स्मृति मध्य आसीबो नाही। आउ जदि 7 मिनिट पर्यंत रही पारिबो तेबे 3 मास पर्यंत सेक्स रु एहीपरि मुक्त होइजिबो जे तार कल्पना रे मध्य विचार प्रवेश करिबो नाही। आउ जदि 3 घंटा पर्यंत रही पारिबो तेबे जीवन सारा पाई मुक्त होइजिबो जीवन रे ताकु कल्पना मध्य आसीबो नाही। किंतु सामान्यतः क्षणिक अनुभव हेउछि मनीषर 3 घंटार कल्पना करिबा मध्य कष्टकर। किंतु मु आपनकु कहूछि जे 3 घंटा जदि संभोगर स्थिति रे सेही समाधिर दशारे व्यक्ति रही जाए तेबे गोटिए संभोग पूरा जीवन पाई सेक्स रु मुक्त करिबा पाई यथेष्ट। एते तृप्ति पछरे छाड़ी जाए एते अनुभव 59 एते बोध छाड़ी जाए जे जीवन सारा पाई यथेष्ट होई जाए। गोटिए संभोग परे व्यक्ति ब्रह्मचर्य को उपलब्ध होई पारे।
କିନ୍ତୁ ଆମେ ତ ଜୀବନ ସାରା ସମ୍ଭୋଗ ପରେ ମଧ୍ୟ ଉପଲବ୍ଧ ହେଉନାହିଁ। କ'ଣ ହେଉଛି? ବୁଢ଼ା ହୋଇଯାଏ ଲୋକ, ମରିବାର ନିକଟତର ହୋଇଯାଏ ଏବଂ ସମ୍ଭୋଗର କାମନାରୁ ମୁକ୍ତ ହୋଇପାରେ ନାହିଁ। ସମ୍ଭୋଗର କଳା ଏବଂ ସମ୍ଭୋଗର ଶାସ୍ତ୍ରକୁ ସେ ବୁଝି ନାହିଁ। ଆଉ ନା କେବେ କେହି ବୁଝାଇଛି, ନା ବିଚାର କରିଛି, ନା ଭାବିଛି, ନା କଥା କରିଛି। କୌଣସି ସମ୍ବାଦ ମଧ୍ୟ ହୋଇନାହିଁ ଜୀବନରେ ଯେ ଅନୁଭବୀ ଲୋକ ତା ଉପରେ ସମ୍ବାଦ କରନ୍ତେ ଏବଂ ବିଚାର କରନ୍ତେ। ଆମେ ସମ୍ପୂର୍ଣ୍ଣ ରୂପେ ପଶୁମାନଙ୍କ ଠାରୁ ମଧ୍ୟ ବଦ୍ଧତର ଅବସ୍ଥାରେ ସେହି ସ୍ଥିତିରେ ଅଛୁ। ଆପଣ କହିବେ ଯେ ଗୋଟିଏ କ୍ଷଣରୁ 3 ଘଣ୍ଟା ପର୍ଯ୍ୟନ୍ତ ସମ୍ଭୋଗର ଦଶା ରହିପାରେ, କିନ୍ତୁ କିପରି? କିଛି ଟିକିଏ ସୂତ୍ର ଆପଣଙ୍କୁ କହୁଛି, ତାହାକୁ ଟିକିଏ ଧ୍ୟାନରେ ରଖିବେ, ତେବେ ବ୍ରହ୍ମଚର୍ଯ୍ୟ ଆଡ଼କୁ ଯିବାରେ ବଡ଼ ଯାତ୍ରା ସରଳ ହୋଇଯିବ। ସମ୍ଭୋଗ କରୁଥିବା କ୍ଷଣଗୁଡ଼ିକରେ ଶ୍ୱାସ ଯେତେ ତୀବ୍ର ହେବ, ସମ୍ଭୋଗର ସମୟ ସେତିକି ହିଁ ଛୋଟ ହେବ। ଶ୍ୱାସ ଯେତେ ଶାନ୍ତ ଏବଂ ଶିଥିଳ ହେବ, ସମ୍ଭୋଗର ସମୟ ସେତିକି ହିଁ ଲମ୍ବା ହୋଇଯିବ। ଯଦି ଶ୍ୱାସକୁ ସମ୍ପୂର୍ଣ୍ଣ ଶିଥିଳ ରଖିବାର ଟିକିଏ ଅଭ୍ୟାସ କରାଯାଏ, ତେବେ ସମ୍ଭୋଗର କ୍ଷଣଗୁଡ଼ିକୁ ଯେତେ ବି ଲମ୍ବା କରାଯାଇପାରିବ। ଏବଂ ସମ୍ଭୋଗର କ୍ଷଣ ଯେତେ ଲମ୍ବା ହେବ, ସେତିକି ହିଁ ସମ୍ଭୋଗ ଭିତରୁ ସମାଧିର ଯେଉଁ ସୂତ୍ର ମୁଁ ଆପଣଙ୍କୁ କହିଛି, ଅନହଙ୍କାର ଭାବ, ନେସ୍, ଅହଂ ଶୂନ୍ୟତା ଏବଂ ନେସ୍ କାଳାତୀତତାର ଅନୁଭବ ଆରମ୍ଭ ହୋଇଯିବ। ଶ୍ୱାସ ଅତ୍ୟନ୍ତ ଶିଥିଳ ହେବା ଉଚିତ। ଶ୍ୱାସ ଶିଥିଳ ହେବା ମାତ୍ରେ ହିଁ ସମ୍ଭୋଗର ଗଭୀରତା, ଅର୍ଥ ଏବଂ ନୂଆ ଘାଟନ ଆବିଷ୍କାର ଆରମ୍ଭ ହୋଇଯିବ। ଆଉ ଦ୍ୱିତୀୟ କଥା, ସମ୍ଭୋଗର କ୍ଷଣରେ ଧ୍ୟାନ ଦୁଇ ଆଖିର ମଝିରେ, ଯେଉଁଠାରେ ଯୋଗ ଆଜ୍ଞାଚକ୍ରକୁ ଦର୍ଶାଏ, ସେଠାରେ ଯଦି ଧ୍ୟାନ ଥାଏ, ତେବେ ସମ୍ଭୋଗର ସୀମା ଏବଂ ସମୟ 3 ଘଣ୍ଟା ପର୍ଯ୍ୟନ୍ତ ବଢ଼ାଯାଇପାରେ। ଆଉ ଗୋଟିଏ ସମ୍ଭୋଗ ବ୍ୟକ୍ତିକୁ ସବୁଦିନ ପାଇଁ ବ୍ରହ୍ମଚର୍ଯ୍ୟରେ ପ୍ରତିଷ୍ଠିତ କରିଦେବ। କେବଳ ଏହି ଜନ୍ମ ପାଇଁ ନୁହେଁ, ବରଂ ଆଗାମୀ ଜନ୍ମ ପାଇଁ ମଧ୍ୟ। ଜଣେ ଭଉଣୀ ଚିଠି ଲେଖିଛନ୍ତି ଏବଂ ମୋତେ ପଚାରିଛନ୍ତି ଯେ ବିନବାତ ବାଳ ବ୍ରହ୍ମଚାରୀ, ତାଙ୍କୁ କ'ଣ ସମାଧିର ଅନୁଭବ ହୋଇନଥିବ? ମୋ ବିଷୟରେ ପଚାରିଛନ୍ତି ଯେ ମୁଁ ତ ବିବାହ କରିନାହିଁ, ମୁଁ ତ ବାଳ ବ୍ରହ୍ମଚାରୀ, ମୋତେ ସମାଧିର ଅନୁଭବ ହୋଇନଥିବ? ସେହି ଭଉଣୀଙ୍କୁ ଯଦି ସେ ଏଠାରେ ଉପସ୍ଥିତ ଥାଆନ୍ତି, ତେବେ ମୁଁ କହିବାକୁ ଚାହୁଁଛି, ବିନୋବାଙ୍କୁ ବା ମୋତେ ବା କାହାକୁ ବି ଅନୁଭବ ବିନା ବ୍ରହ୍ମଚର୍ଯ୍ୟ ଉପଲବ୍ଧ ହୁଏ ନାହିଁ। ସେହି ଅନୁଭବ ହୁଏତ ଏହି ଜନ୍ମର ହୋଇଥାଉ ବା ପୂର୍ବ ଜନ୍ମର ହୋଇଥାଉ। ଯିଏ ଏହି ଜନ୍ମରେ ବ୍ରହ୍ମଚର୍ଯ୍ୟକୁ ଉପଲବ୍ଧ ହୁଏ, ସେ ପୂର୍ବ ଜନ୍ମର ଗଭୀର ସମ୍ଭୋଗର ଅନୁଭବର ଆଧାରରେ, ଅନ୍ୟ କୌଣସି ଆଧାରରେ ନୁହେଁ। ଅନ୍ୟ କୌଣସି ରାସ୍ତା ନାହିଁ। କିନ୍ତୁ ଯଦି ପୂର୍ବ ଜନ୍ମରେ କାହାକୁ ଗଭୀର ସମ୍ଭୋଗର ଅନୁଭୂତି ହୋଇଥିବ, ତେବେ ଏହି ଜନ୍ମ ସହିତ ହିଁ ସେ ସେକ୍ସରୁ ମୁକ୍ତ ହୋଇ ଜନ୍ମ ହେବ। ତାର କଳ୍ପନାର ମାର୍ଗରେ ସେକ୍ସ କେବେ ବି ଠିଆ ହେବ ନାହିଁ। ଆଉ ସେ ଆଶ୍ଚର୍ଯ୍ୟ ହେବ ଅନ୍ୟ ଲୋକମାନଙ୍କୁ ଦେଖି ଯେ ଏହା କ'ଣ କଥା। ଲୋକେ କାହିଁକି ପାଗଳ ହୋଇଛନ୍ତି, କାହିଁକି ଦିୱାନା ହୋଇଛନ୍ତି, ତାକୁ କଷ୍ଟ ହେବ ଏହା ଜାଣିବାରେ ମଧ୍ୟ ଯେ କିଏ ସ୍ତ୍ରୀ ଅଟେ, କିଏ ପୁରୁଷ ଅଟେ। ଏହାର ମଧ୍ୟ ହିସାବ ରଖିବାରେ ଏବଂ ଫାଙ୍କା କରିବାରେ କଷ୍ଟ ହେବ। କିନ୍ତୁ ଯଦି କେହି ଭାବୁଥିବ ଯେ ବିନା ଗଭୀର ଅନୁଭବରେ କେହି ବାଳ ବ୍ରହ୍ମଚାରୀ ହୋଇପାରେ, ତେବେ ବାଳ ବ୍ରହ୍ମଚାରୀ ହେବ ନାହିଁ, କେବଳ ପାଗଳ ହୋଇଯିବ। ଯେଉଁ ଲୋକେ ଜବରଦସ୍ତ ବ୍ରହ୍ମଚର୍ଯ୍ୟ ଲଦି ଦେବାର ଚେଷ୍ଟା କରନ୍ତି, ସେମାନେ କେବଳ ବିକ୍ଷିପ୍ତ ହୁଅନ୍ତି, ଆଉ କେଉଁଠିକୁ ବି ପହଞ୍ଚନ୍ତି ନାହିଁ। ବ୍ରହ୍ମଚର୍ଯ୍ୟ ଲଦାଯାଏ ନାହିଁ। ତାହା ଅନୁଭବର ନିଷ୍ପତ୍ତି। ତାହା କୌଣସି ଗଭୀର ଅନୁଭବର ଫଳ। ଆଉ ସେହି ଅନୁଭବ ସମ୍ଭୋଗର ହିଁ ଅନୁଭବ। ଯଦି ସେହି ଅନୁଭବ ଥରେ ବି ହୋଇଯାଏ, ତେବେ ଅନନ୍ତ ଜୀବନର ଯାତ୍ରା ପାଇଁ ସେକ୍ସରୁ ମୁକ୍ତି ମିଳିଯାଏ। ତେଣୁ ଦୁଇଟି କଥା ମୁଁ କହିଲି, ସେହି ଗଭୀରତା ପାଇଁ ଶ୍ୱାସ ଶିଥିଳ ହେଉ, ଏତେ ଶିଥିଳ ହେଉ ଯେ ଯେପରି ଚାଲୁନାହିଁ, ଏବଂ ଧ୍ୟାନ ସାରା ଆଟେନସନ ଆଜ୍ଞାଚକ୍ର ପାଖରେ ଥାଉ, ଦୁଇ ଆଖିର ମଝିରେ ଥିବା ବିନ୍ଦୁ ଉପରେ ଥାଉ। ଯେତେ ଧ୍ୟାନ ମସ୍ତିଷ୍କ ପାଖରେ ହେବ, ସେତିକି ହିଁ ସମ୍ଭୋଗର ଗଭୀରତା ଆପେ ଆପେ ବଢ଼ିଯିବ। ଆଉ ଯେତେ ଶ୍ୱାସ ଶିଥିଳ ହେବ, ସେତିକି ଲମ୍ବା ବଢ଼ିଯିବ। ଆଉ ଆପଣଙ୍କୁ ପ୍ରଥମ ଥର ଅନୁଭବ ହେବ ଯେ ସମ୍ଭୋଗର ଆକର୍ଷଣ ନାହିଁ ମନୁଷ୍ୟର ମନରେ। ମନୁଷ୍ୟର ମନରେ ସମାଧିର ଆକର୍ଷଣ ଅଛି। ଆଉ ଥରେ ତାର ଝଲକ ମିଳିଯାଉ, ଥରେ ବିଜୁଳି ଚମକି ଯାଉ ଏବଂ ଆମକୁ ଦେଖା ପଡ଼ିଯାଉ ଅନ୍ଧାରରେ ଯେ ରାସ୍ତା କ'ଣ, ତାପରେ ଆମେ ରାସ୍ତା ଉପରେ ଆଗକୁ ବାହାରି ପାରିବା। ଜଣେ ଲୋକ ଏକ ଅପରିଷ୍କାର ଘରେ ବସିଛି। କାନ୍ଥ ଅନ୍ଧାରୁଆ ଏବଂ ଧୂଆଁରେ ପୋଚା ହୋଇଛି। ଘର ଦୁର୍ଗନ୍ଧରେ ଭର୍ତ୍ତି ହୋଇଛି। କିନ୍ତୁ ସେ ଝରକା ଖୋଲିପାରେ। ସେହି ଅପରିଷ୍କାର ଘରର ଝରକାରେ ଠିଆ ହୋଇ ମଧ୍ୟ ସେ ଦେଖିପାରେ ଦୂର ଆକାଶକୁ, ତାରାମାନଙ୍କୁ, ସୂର୍ଯ୍ୟକୁ, ଉଡୁଥିବା ପକ୍ଷୀମାନଙ୍କୁ। ଆଉ ତାପରେ ସେହି ଘରରୁ ବାହାରିବାରେ କଷ୍ଟ ରହିବ ନାହିଁ।
ଯାହାକୁ ଥରେ ଦେଖା ପଡ଼ିଗଲା ଯେ ବାହାରେ ନିର୍ମଳ ଆକାଶ ଅଛି, ସୂର୍ଯ୍ୟ ଅଛି, ଚନ୍ଦ୍ର ଅଛି, ତାରା ଅଛନ୍ତି, ଉଡୁଥିବା ପକ୍ଷୀ ଅଛନ୍ତି, ପବନରେ ଝୁଲୁଥିବା ବୃକ୍ଷ ଏବଂ ଫୁଲର ସୁଗନ୍ଧ ଅଛି, ମୁକ୍ତି ଅଛି ବାହାରେ, ସେ ତାପରେ ଅନ୍ଧାରୁଆ ଏବଂ ଧୂଆଁରେ ଭର୍ତ୍ତି ହୋଇଥିବା ଏବଂ ଶିଉଳି ଓ ଦୁର୍ଗନ୍ଧରେ ଭର୍ତ୍ତି ହୋଇଥିବା କୋଠରୀରେ ବସିବାକୁ ରାଜି ହେବ ନାହିଁ, ସେ ବାହାରି ଯିବ। ଯେଉଁଦିନ ଲୋକକୁ ସମ୍ଭୋଗ ଭିତରେ ସମାଧିର ପ୍ରଥମ ଟିକିଏ ବି ଅନୁଭୂତି ହୁଏ, ସେହିଦିନ ସେକ୍ସର ଅପରିଷ୍କାର ମକାନ, ସେକ୍ସର କାନ୍ଥ ଅନ୍ଧାରରେ ଭର୍ତ୍ତି ହୋଇଥିବା ବୃଥା ହୋଇଯାଏ ଏବଂ ଲୋକ ବାହାରି ଆସେ। କିନ୍ତୁ ଏହା ଜାଣିବା ଜରୁରୀ ଯେ ସାଧାରଣତଃ ଆମେ ସେହି ମକାନ ଭିତରେ ଜନ୍ମ ହେଉ, ଯାହାର କାନ୍ଥ ବନ୍ଦ ଅଛି, ଯାହା ଅନ୍ଧାରରେ ପୋଚା ହୋଇଛି, ଯେଉଁଠାରେ ଦୁର୍ଗନ୍ଧ ଅଛି, ଯେଉଁଠାରେ ଦୁର୍ଗନ୍ଧ ଅଛି। ଆଉ ଏହି ମକାନ ଭିତରେ ହିଁ ପ୍ରଥମ ଥର ମକାନ ବାହାରର ଅନୁଭବ କରିବା ଜରୁରୀ, ତେବେ ହିଁ ଆମେ ବାହାରକୁ ଯାଇପାରିବା ଏବଂ ଏହି ମକାନକୁ ଛାଡ଼ିପାରିବା। ଯେଉଁ ଲୋକ ଝରକା ଖୋଲିଲା ନାହିଁ ସେହି ମକାନର ଏବଂ ସେହି ମକାନର କୋଣରେ ଆଖି ବନ୍ଦ କରି ବସିଗଲା ଯେ ମୁଁ ଏହି ଅପରିଷ୍କାର ମକାନକୁ ଦେଖିବି ନାହିଁ, ସେ ଚାହୁଁ ଦେଖୁ ବା ନ ଦେଖୁ, ସେ ଅପରିଷ୍କାର ମକାନ ଭିତରେ ହିଁ ଅଛି ଏବଂ ଭିତରେ ହିଁ ରହିବ। ଯାହାଙ୍କୁ ଆପଣ ବ୍ରହ୍ମଚାରୀ କୁହନ୍ତି, ତଥାକଥିତ ଜବରଦସ୍ତ ଲଦା ହୋଇଥିବା ବ୍ରହ୍ମଚାରୀ, ସେମାନେ ସେକ୍ସର ମକାନ ଭିତରେ ସେତିକି ହିଁ ଅଛନ୍ତି ଯେତିକି କି କୌଣସି ବି ସାଧାରଣ ଲୋକ ଅଛି। ସେମାନେ ଆଖି ବନ୍ଦ କରି ବସିଛନ୍ତି, ଆପଣ ଆଖି ଖୋଲି ବସିଛନ୍ତି, ଏତିକି ହିଁ ଫରକ। ଯାହା ଆପଣ ଆଖି ଖୋଲି କରି କରୁଛନ୍ତି, ସେମାନେ ଆଖି ବନ୍ଦ କରି ଭିତରେ କରୁଛନ୍ତି। ଯାହା ଆପଣ ଶରୀରରେ କରୁଛନ୍ତି, ସେମାନେ ମନରେ କରୁଛନ୍ତି। ଆଉ କୌଣସି ବି ଫରକ ନାହିଁ। ସେଥିପାଇଁ ମୁଁ କହୁଛି ଯେ ସମ୍ଭୋଗ ପ୍ରତି ଦୁର୍ଭାବ ଛାଡ଼ି ଦିଅନ୍ତୁ। ବୁଝିବାର ଚେଷ୍ଟା, ପ୍ରୟୋଗ କରିବାର ଚେଷ୍ଟା କରନ୍ତୁ ଏବଂ ସମ୍ଭୋଗକୁ ଏକ ପବିତ୍ରତାର ସ୍ଥିତି ଦିଅନ୍ତୁ। ମୁଁ 2ଟି ସୂତ୍ର କହିଲି। ତୃତୀୟରେ ଏକ ଭାବଦଶା ଆବଶ୍ୟକ ସମ୍ଭୋଗ ପାଖକୁ ଯିବା ସମୟରେ। ସେହିପରି ଭାବଦଶା ଯେପରି କେହି ମନ୍ଦିର ପାଖକୁ ଯାଏ। କାରଣ ସମ୍ଭୋଗର କ୍ଷଣରେ ଆମେ ପରମାତ୍ମାଙ୍କର ନିକଟତମ ହେଉ। ସେଥିପାଇଁ ତ ସମ୍ଭୋଗରେ ପରମାତ୍ମା ସୃଜନର କାମ କରନ୍ତି ଏବଂ ନୂଆ ଜୀବନକୁ ଜନ୍ମ ଦିଅନ୍ତି। ଆମେ କ୍ରିଏଟର, ସ୍ରଷ୍ଟାଙ୍କର ନିକଟତମ ହେଉ। ସମ୍ଭୋଗର ଅନୁଭୂତିରେ ଆମେ ସ୍ରଷ୍ଟାଙ୍କର ନିକଟତମ ହେଉ। ସେଥିପାଇଁ ତ ଆମେ ମାର୍ଗ ହୋଇଯାଉ ଏବଂ ଗୋଟିଏ ନୂଆ ଜୀବନ ଆମଠାରୁ ଓହ୍ଲାଇଥାଏ ଏବଂ ଗତିମାନ ହୋଇଯାଏ। ଆମେ ଜନ୍ମଦାତା ହୋଇଯାଉ। କାହିଁକି? ସ୍ରଷ୍ଟାଙ୍କର ନିକଟତମ ସେହି ସ୍ଥିତି। ଯଦି ଆମେ ପବିତ୍ରତା ସହିତ, ପ୍ରାର୍ଥନା ସହିତ ସେକ୍ସ ପାଖକୁ ଯାଉ, ତେବେ ଆମେ ପରମାତ୍ମାଙ୍କର ଝଲକକୁ ଅନୁଭବ କରିପାରିବା। କିନ୍ତୁ ଆମେ ତ ସେକ୍ସ ପାଖକୁ ଏକ ଘୃଣା, ଏକ ଦୁର୍ଭାବ, ଏକ ନେଶନ, ନିନ୍ଦା ସହିତ ଯାଉ। ସେଥିପାଇଁ କାନ୍ଥ ଠିଆ ହୋଇଯାଏ ଏବଂ ପରମାତ୍ମାଙ୍କର ସେଠାରେ କୌଣସି ଅନୁଭବ ହୋଇପାରେ ନାହିଁ। ସେକ୍ସ ପାଖକୁ ଏପରି ଯାଆନ୍ତୁ ଯେପରି ମନ୍ଦିର ପାଖକୁ। ସ୍ତ୍ରୀକୁ ଏପରି ବୁଝନ୍ତୁ ଯେପରି ସେ ପ୍ରଭୁ। ପତିକୁ ଏପରି ବୁଝନ୍ତୁ ଯେପରି ସେ ପରମାତ୍ମା। ଏବଂ ଅପରିଷ୍କାରରେ, କ୍ରୋଧରେ, କଠୋରତାରେ, ଦ୍ୱେଷରେ, ଈର୍ଷାରେ, ଜଳନରେ, ଚିନ୍ତାର କ୍ଷଣଗୁଡ଼ିକରେ କେବେ ବି ସେକ୍ସ ପାଖକୁ ନ ଯାଆନ୍ତୁ। ହୁଏ ଓଲଟା। ଯେତେ ଲୋକ ଚିନ୍ତିତ ହୁଏ, ଯେତେ ବ୍ୟସ୍ତ ହୁଏ, ଯେତେ କ୍ରୋଧରେ ଭର୍ତ୍ତି ହୋଇଥାଏ, ଯେତେ ଡରି ଯାଇଥାଏ, ଯେତେ ଅଗ୍ନିଶରେ ଦୁଃଖରେ ଥାଏ, ସେତିକି ହିଁ ଅଧିକ ସେ ସେକ୍ସ ପାଖକୁ ଯାଏ। ଆନନ୍ଦିତ ଲୋକ ସେକ୍ସ ପାଖକୁ ଯାଏ ନାହିଁ। ଦୁଃଖୀ ଲୋକ ସେକ୍ସ ଆଡ଼କୁ ଯାଏ। କାରଣ ଦୁଃଖକୁ ଭୁଲିବା ପାଇଁ ଏହାକୁ ଏକ ସୁଯୋଗ ଦେଖାପଡ଼େ। କିନ୍ତୁ ସ୍ମରଣ ରଖନ୍ତୁ ଯେ ଯେତେବେଳେ ଆପଣ ଦୁଃଖରେ ଯିବେ, ଚିନ୍ତାରେ ଯିବେ, ଉଦାସ, ହାରିଯାଇ, କ୍ରୋଧରେ ଝଗଡ଼ା କରିଯିବେ, ତେବେ ଆପଣ କେବେ ବି ସେକ୍ସର ସେହି ଗଭୀର ଅନୁଭୂତିକୁ ଉପଲବ୍ଧ କରିପାରିବେ ନାହିଁ, ଯାହାର କି ପ୍ରାଣରେ ପିପାସା ଅଛି। ସେହି ସମାଧିର ଝଲକ ସେଠାରେ ମିଳିବ ନାହିଁ। କିନ୍ତୁ ଏହି ଓଲଟା ହୁଏ। ମୋର ପ୍ରାର୍ଥନା ହେଉଛି, ଯେତେବେଳେ ଆନନ୍ଦରେ ଥିବେ, ଯେତେବେଳେ ପ୍ରେମରେ ଥିବେ, ଯେତେବେଳେ ପ୍ରଫୁଲ୍ଲିତ ହୋଇଥିବେ ଏବଂ ଯେତେବେଳେ ପ୍ରାଣଫୁଲ ପ୍ରାର୍ଥନା ପୂର୍ଣ୍ଣ ହୋଇଥିବ, ଯେତେବେଳେ ଏପରି ଜଣାପଡ଼ିବ ଯେ ଆଜି ହୃଦୟ ଶାନ୍ତିରେ ଏବଂ ଆନନ୍ଦରେ, କୃତଜ୍ଞତାରେ ଭର୍ତ୍ତି ହୋଇଛି, ସେତେବେଳେ ହିଁ କ୍ଷଣ ସମ୍ଭୋଗର ନିକଟକୁ ଯିବାର। ଆଉ ସେହିପରି ବ୍ୟକ୍ତି ସମ୍ଭୋଗରେ ସମାଧିକୁ ଉପଲବ୍ଧ ହୁଏ। ଆଉ ଥରେ ବି ସମାଧିରେ ଏକ କିରଣ ମିଳିଗଲେ ତ ସମ୍ଭୋଗରୁ ସବୁଦିନ ପାଇଁ ମୁକ୍ତ ହୋଇଯାଏ ଏବଂ ସମାଧିରେ ଗତିମାନ ହୋଇଯାଏ। ସ୍ତ୍ରୀ ଏବଂ ପୁରୁଷର ମିଳନ ଏକ ବହୁତ ଗଭୀର ଅର୍ଥ ରଖେ। ସ୍ତ୍ରୀ ଏବଂ ପୁରୁଷର ମିଳନରେ ପ୍ରଥମ ଥର ଅହଙ୍କାର ଭାଙ୍ଗେ ଏବଂ ଆମେ କାହା ସହିତ ମିଳନ କରୁ? ମାର ପେଟରୁ ପିଲା ବାହାରିଥାଏ ଏବଂ ଦିନରାତି ତାର ପ୍ରାଣରେ ଗୋଟିଏ ହିଁ କଥା ଲାଗି ରହିଥାଏ। ଯେପରିକି ଆମେ କୌଣସି ଗଛକୁ ମାଟିରୁ ଉପାଡ଼ି ନେଇଛୁ, ତେବେ ସେହି ପୁରା ଗଛର ପ୍ରାଣ ଛଟପଟ ହୁଅନ୍ତି ଯେ ମାଟି ସହିତ କିପରି ପୁଣି ଯୋଡ଼ି ହୋଇଯିବେ। କାରଣ ମାଟି ସହିତ ଯୋଡ଼ି ହୋଇ ରହିଥିଲେ ହିଁ ତାକୁ ପ୍ରାଣ ମିଳୁଥିଲା, ରସ ମିଳୁଥିଲା, ଜୀବନ ମିଳୁଥିଲା, ଭାଇଟାଲିଟି, ଜୀବନ ଶକ୍ତି ମିଳୁଥିଲା। ମାଟିରୁ ଉପାଡ଼ି ହୋଇଗଲା, ତେବେ ତାର ସବୁ ଚେର ଚିତ୍କାର କରିବେ ଯେ ମୋତେ ମାଟିରେ ପୁଣି ପଠାଇ ଦିଅ।
ତାର ସାରା ପ୍ରାଣ ଚିତ୍କାର କରିବ ଯେ ମୋତେ ମାଟିରେ ପୁଣି ପଠାଇ ଦିଅ। ସେ ଉପାଡ଼ି ହୋଇଗଲା, ଭାଙ୍ଗିଗଲା, ମୂଳରୁ ବିଚ୍ଛିନ୍ନ ହୋଇଗଲା। ମଣିଷ ଯେମିତି ହିଁ ମାର ପେଟରୁ ବାହାରିଥାଏ, ବିଚ୍ଛିନ୍ନ ହୋଇଯାଏ। ସେ ସାରା ଜୀବନ ଏବଂ ଜଗତରୁ ଏକ ଅର୍ଥରେ ଭାଙ୍ଗିଗଲା, ଅଲଗା ହୋଇଗଲା। ଏବେ ତାର ସାରା ପୁକାର ଏବଂ ସମସ୍ତ ପ୍ରାଣର ଆକାଂକ୍ଷା ଜଗତ ଏବଂ ଜୀବନ ଏବଂ ଅସ୍ତିତ୍ୱ ସହିତ, ଏକ୍ଜିଷ୍ଟାନ୍ସ ସହିତ ପୁଣି ଯୋଡ଼ି ହୋଇଯିବାର ଅଛି। ସେହି ପୁକାରର ନାମ ପ୍ରେମର ପିପାସା, ଶୋଷ। ପ୍ରେମର ଆଉ ଅର୍ଥ କ'ଣ? ପ୍ରତ୍ୟେକ ଲୋକ ଚାହୁଁଛି ଯେ ମୁଁ ପ୍ରେମ ପାଏ ଏବଂ ପ୍ରେମ କରେ। ପ୍ରେମର ମାନେ କ'ଣ? ପ୍ରେମର ମାନେ ହେଉଛି ଯେ ମୁଁ ଭାଙ୍ଗି ଯାଇଛି, ଆଇସୋଲେଟ୍, ବିଚ୍ଛିନ୍ନ ହୋଇଯାଇଛି, ଅଲଗା ହୋଇଯାଇଛି, ମୁଁ ପୁଣି ଯୋଡ଼ି ହୋଇଯାଏ ଜୀବନ ସହିତ। କିନ୍ତୁ ଏହି ଯୋଡ଼ି ହୋଇଯିବାର ଗଭୀରରୁ ଗଭୀର ଅନୁଭବ ମଣିଷକୁ ସେକ୍ସର ଅନୁଭବରେ ହୁଏ, ସ୍ତ୍ରୀ ଏବଂ ପୁରୁଷକୁ ହୁଏ। ତାହା ପ୍ରଥମ ଅନୁଭବ ଯୋଡ଼ି ହୋଇଯିବାର। ଆଉ ଯେଉଁ ବ୍ୟକ୍ତି ଏହି ଯୋଡ଼ି ହୋଇଯିବାର ଅନୁଭବକୁ ପ୍ରେମର ପିପାସା, ଯୋଡ଼ି ହୋଇଯିବାର ଆକାଂକ୍ଷାର ଅର୍ଥରେ ବୁଝିବ, ସେହି ଲୋକ ଜଣେ ଦ୍ୱିତୀୟ ଅନୁଭବକୁ ମଧ୍ୟ ଶୀଘ୍ର ଉପଲବ୍ଧ ହୋଇପାରେ। ଯୋଗୀ ବି ଯୋଡ଼ି ହୁଅନ୍ତି, ସାଧୁ ବି ଯୋଡ଼ି ହୁଅନ୍ତି, ସନ୍ଥ ବି ଯୋଡ଼ି ହୁଅନ୍ତି, ସମାଧିସ୍ଥ ବ୍ୟକ୍ତି ବି ଯୋଡ଼ି ହୁଅନ୍ତି, ସମ୍ଭୋଗୀ ବ୍ୟକ୍ତି ବି ଯୋଡ଼ି ହୁଅନ୍ତି, ସମ୍ଭୋଗୀ ବ୍ୟକ୍ତି ବି ଯୋଡ଼ି ହୁଅନ୍ତି। ସମ୍ଭୋଗ କରିବାରେ ଦୁଇ ବ୍ୟକ୍ତି ଯୋଡ଼ି ହୁଅନ୍ତି। ଜଣେ ବ୍ୟକ୍ତି ଅନ୍ୟ ବ୍ୟକ୍ତି ସହିତ ଯୋଡ଼ି ହୁଏ ଏବଂ ଏକ ହୋଇଯାଏ। ସମାଧିରେ ଜଣେ ବ୍ୟକ୍ତି ସମଷ୍ଟି ସହିତ ଯୋଡ଼ି ହୁଏ ଏବଂ ଏକ ହୋଇଯାଏ। ସମ୍ଭୋଗ ଦୁଇ ବ୍ୟକ୍ତିଙ୍କ ମଧ୍ୟରେ ମିଳନ। ସମାଧି ଜଣେ ବ୍ୟକ୍ତି ଏବଂ ଅନନ୍ତ ମଧ୍ୟରେ ମିଳନ। ସ୍ୱଭାବତଃ ଦୁଇ ବ୍ୟକ୍ତିଙ୍କର ମିଳନ କ୍ଷଣକ ପାଇଁ ହୋଇପାରେ। ଜଣେ ବ୍ୟକ୍ତି ଏବଂ ଅନନ୍ତର ମିଳନ ଅନନ୍ତ ପାଇଁ ହୋଇପାରେ। ଦୁଇ ବ୍ୟକ୍ତି ସୀମିତ, ସେମାନଙ୍କର ମିଳନ ଅସୀମ ହୋଇପାରିବ ନାହିଁ। ଏହି ହେଉଛି ପୀଡ଼ା, ଏହି ହେଉଛି କଷ୍ଟ ସାରା ଦାମ୍ପତ୍ୟର, ସାରା ପ୍ରେମର ମାଇନସ୍, ଯେ ଯାହା ସହିତ ଆମେ ଯୋଡ଼ି ହେବାକୁ ଚାହୁଁ, ତା ସହିତ ବି ସବୁଦିନ ପାଇଁ ଯୋଡ଼ି ହୋଇପାରୁନା। କ୍ଷଣକ ବିନା ବାସଟି ପାଇଁ ଯୋଡ଼ି ହେଉ ଏବଂ ତାପରେ ଫାଙ୍କା ହୋଇଯାଏ। ଫାଙ୍କା ପୀଡ଼ା ଦିଏ, ଫାଙ୍କା କଷ୍ଟ ଦିଏ ଏବଂ ନିରନ୍ତର ଦୁଇ ପ୍ରେମୀ ଏହି ପୀଡ଼ାରେ ଚିନ୍ତିତ ଥାଆନ୍ତି ଯେ ଫାଙ୍କା କାହିଁକି। ଆଉ ପ୍ରତ୍ୟେକ ଜିନିଷ ତାପରେ ଧୀରେ ଧୀରେ ଏପରି ଲାଗିବାକୁ ଲାଗେ ଯେ ଦ୍ୱିତୀୟ ଜଣକ ଫାଙ୍କା ସୃଷ୍ଟି କରୁଛି। ସେଥିପାଇଁ ଦ୍ୱିତୀୟ ଜଣକ ଉପରେ କ୍ରୋଧ ସୃଷ୍ଟି ହେବା ଆରମ୍ଭ ହୋଇଯାଏ। କିନ୍ତୁ ଯେଉଁମାନେ ଜାଣନ୍ତି ସେମାନେ ଏହା କହିବେ ଯେ ଦୁଇ ବ୍ୟକ୍ତି ଅନିବାର୍ଯ୍ୟ ରୂପେ ଦୁଇ ଅଲଗା ଅଲଗା ବ୍ୟକ୍ତି। ସେମାନେ ଜବରଦସ୍ତ କ୍ଷଣକ ପାଇଁ ମିଳିପାରନ୍ତି କିନ୍ତୁ ସବୁଦିନ ପାଇଁ ମିଳିପାରନ୍ତି ନାହିଁ। ଏହି ହେଉଛି ପ୍ରେମୀମାନଙ୍କର ପୀଡ଼ା ଏବଂ କଷ୍ଟ ଯେ ନିରନ୍ତର ଏକ ସଂଘର୍ଷ ଠିଆ ହୋଇଯାଏ। ଯାହାକୁ ପ୍ରେମ କରନ୍ତି ତା ସହିତ ହିଁ ସଂଘର୍ଷ ଠିଆ ହୋଇଯାଏ। ତା ସହିତ ହିଁ ତନାବ, ଅଶାନ୍ତି ଏବଂ ଦ୍ୱେଷ ଠିଆ ହୋଇଯାଏ। କାରଣ ଏପରି ଲାଗିବାକୁ ଲାଗେ, ଯାହା ସହିତ ମୁଁ ମିଳିବାକୁ ଚାହୁଁଛି ବୋଧହୁଏ ସେ ମିଳିବାକୁ ପ୍ରସ୍ତୁତ ନାହିଁ, ସେଥିପାଇଁ ମିଳନ ପୂରା ହୋଇପାରେ ନାହିଁ। କିନ୍ତୁ ଏଥିରେ ବ୍ୟକ୍ତିମାନଙ୍କର ଦୋଷ ନାହିଁ। ଦୁଇ ବ୍ୟକ୍ତି ଅନନ୍ତକାଳୀନ ତଳରେ ମିଳିପାରନ୍ତି ନାହିଁ, ଏକ କ୍ଷଣ ପାଇଁ ମିଳିପାରନ୍ତି। କାରଣ ବ୍ୟକ୍ତି ସୀମିତ, ସେମାନଙ୍କର ମିଳନର କ୍ଷଣ ମଧ୍ୟ ସୀମିତ ହେବ। ଯଦି ଅନନ୍ତ ମିଳନ ଆବଶ୍ୟକ, ତେବେ ତାହା ପରମାତ୍ମାଙ୍କ ସହିତ ହୋଇପାରେ, ତାହା ସମସ୍ତ ଅସ୍ତିତ୍ୱ ସହିତ ହୋଇପାରେ। ଯେଉଁ ଲୋକମାନେ ସମ୍ଭୋଗର ଗଭୀରତାରେ ଓହ୍ଲାଇଥାନ୍ତି, ସେମାନଙ୍କୁ ଜଣାପଡ଼େ ଏକ କ୍ଷଣ ମିଳନର ଏତେ ଆନନ୍ଦ, ତେବେ ଅନନ୍ତକାଳ ପାଇଁ ମିଳିଯିବାର କେତେ ଆନନ୍ଦ ହେବ, ତାର ତ ହିସାବ ଲଗାଇବା କଷ୍ଟକର। ଏକ କ୍ଷଣର ମିଳନର ଏତେ ଅଦ୍ଭୁତ ଅନୁଭୂତି, ତେବେ ଅନନ୍ତ ସହିତ ମିଳିଯିବାର କେତେ ଅନୁଭୂତି ହେବ, କେମିତି ଅନୁଭୂତି ହେବ। ଯେପରି ଏକ ଘରେ ଦୀପ ଜଳୁଛି ଏବଂ ସେହି ଦୀପରୁ ଆମେ ହିସାବ ଲଗାଇବାକୁ ଚାହୁଁ ଯେ ସୂର୍ଯ୍ୟର ଆଲୋକରେ କେତେ ଦୀପ ଜଳୁଛି। ହିସାବ ଲଗାଇବା ବହୁତ କଷ୍ଟକର ହୋଇଯିବ। ଗୋଟିଏ ଦୀପ ବହୁତ ଛୋଟ କଥା, ସୂର୍ଯ୍ୟ ବହୁତ ବଡ଼ କଥା। ସୂର୍ଯ୍ୟ ପୃଥିବୀଠାରୁ 7000 ଗୁଣ ବଡ଼। 10 କୋଟି ମାଇଲ ଦୂର ଅଛି, ତଥାପି ଆମକୁ ତତାଇ ଦିଏ, ତଥାପି ଆମକୁ ଜଳାଇ ଦିଏ। ସେତିକି ବଡ଼ ସୂର୍ଯ୍ୟକୁ ଏକ ଛୋଟ ଦୀପରେ ଆମେ ତଉଲିବାକୁ ଗଲେ କିପରି ତଉଲି ପାରିବା? କିନ୍ତୁ ନା, ଏକ ଦୀପରେ ସୂର୍ଯ୍ୟକୁ ତଉଲା ଯାଇପାରେ, କାରଣ ଦୀପ ବି ସୀମିତ ଅଟେ ଏବଂ ସୂର୍ଯ୍ୟ ବି ସୀମିତ ଅଟେ। ଦୀପରେ ଏକ କ୍ୟାଣ୍ଡେଲର ଲାଇଟ୍ ଅଛି, ତେବେ ଅରବ ଖରବ କ୍ୟାଣ୍ଡେଲର ଲାଇଟ୍ ହେବ ସୂର୍ଯ୍ୟରେ, କିନ୍ତୁ ସୀମା ଆଙ୍କି ହୋଇପାରେ, ତଉଲା ଯାଇପାରେ। କିନ୍ତୁ ସମ୍ଭୋଗରେ ଯେଉଁ ଆନନ୍ଦ ଅଛି ଏବଂ ସମାଧିରେ ଯେଉଁ ଆନନ୍ଦ ଅଛି, ତାକୁ ପୁଣି ବି ତଉଲା ଯାଇପାରେ ନାହିଁ। କାରଣ ସମ୍ଭୋଗ ଅତ୍ୟନ୍ତ କ୍ଷଣିକ, ଦୁଇ କ୍ଷୁଦ୍ର ବ୍ୟକ୍ତିଙ୍କର ମିଳନ ଏବଂ ସମାଧି ବୁନ୍ଦାର ଅନନ୍ତ ସାଗର ସହିତ ମିଳିଯିବା। ତାକୁ କେହି ବି ତଉଲି ପାରିବେ ନାହିଁ। ତାକୁ ତଉଲିବାର କୌଣସି ବି ଉପାୟ ନାହିଁ। ତାକୁ କୌଣସି ମାର୍ଗ ନାହିଁ ଯେ ଆମେ ଯାଞ୍ଚ କରିବା ଯେ ତାହା କେତେ ହେବ। ସେଥିପାଇଁ ଯେତେବେଳେ ତାହା ଉପଲବ୍ଧ ହୁଏ, ଯେତେବେଳେ ତାହା ଉପଲବ୍ଧ ହୋଇଯାଏ, ତେବେ ପୁଣି କେଉଁଠି ସେକ୍ସ, ପୁଣି କେଉଁଠି ସମ୍ଭୋଗ, ପୁଣି କେଉଁଠି କାମନା? ଯେତେବେଳେ ସେତିକି ଅନନ୍ତ ମିଳିଗଲା, ତେବେ କେହି କିପରି ଭାବିବ,
କିପରି ବିଚାର କରିବ ସେହି କ୍ଷଣକର ସୁଖକୁ ପାଇବା ପାଇଁ। ତେବେ ସେହି ସୁଖ ଦୁଃଖ ପରି ଲାଗେ। ତେବେ ସେହି ସୁଖ ପାଗଳାମୀ ପରି ଲାଗେ। ତେବେ ସେହି ସୁଖ ଶକ୍ତିର ଅପବ୍ୟୟ ପରି ଲାଗେ। ଏବଂ ବ୍ରହ୍ମଚର୍ଯ୍ୟ ସହଜରେ ଫଳପ୍ରଦ ହୋଇଯାଏ। କିନ୍ତୁ ସମ୍ଭୋଗ ଏବଂ ସମାଧି ମଧ୍ୟରେ ଏକ ସେତୁ ଅଛି, ଏକ ବ୍ରିଜ ଅଛି, ଏକ ଯାତ୍ରା ଅଛି, ଏକ ମାର୍ଗ ଅଛି। ସମାଧି ଯାହାର ଅନ୍ତିମ ଧାର ଆକାଶରେ ଯାଇ, ସମ୍ଭୋଗ ସେହି ସିଡ଼ିର ପ୍ରଥମ ସୋପାନ, ପ୍ରଥମ ପାଦ। ଆଉ ଯେଉଁମାନେ ଏହି ପାଦର ହିଁ ବିରୋଧରେ ହୋଇଯାଆନ୍ତି ସେମାନେ ଆଗକୁ ବଢ଼ିପାରନ୍ତି ନାହିଁ, ଏହା ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି। ଯେଉଁମାନେ ଏହି ପ୍ରଥମ ପାଦକୁ ଅସ୍ୱୀକାର କରିବାକୁ ଲାଗନ୍ତି ସେମାନେ ଦ୍ୱିତୀୟ ପାଦ ଉପରେ ପାଦ ରଖିପାରନ୍ତି ନାହିଁ। ମୁଁ ଆପଣଙ୍କୁ ଏହା କହିଦେବାକୁ ଚାହୁଁଛି। ଏହି ପ୍ରଥମ ପାଦ ଉପରେ ମଧ୍ୟ ଅନୁଭବରେ, ଜ୍ଞାନରେ, ବୋଧରେ ପାଦ ରଖିବା ଜରୁରୀ। ସେଥିପାଇଁ ନୁହେଁ ଯେ ଆମେ ତା ଉପରେ ରହିଯିବା, ବରଂ ସେଥିପାଇଁ ଯେ ଆମେ ତା ଉପରେ ପାଦ ରଖି ଆଗକୁ ବାହାରି ଯାଇପାରିବା। ବହୁ କିନ୍ତୁ ମନୁଷ୍ୟ ଜାତି ସହିତ ଏକ ଅଦ୍ଭୁତ ଦୁର୍ଘଟଣା ହୋଇଗଲା। ଯେପରି ମୁଁ କହିଲି, ସେ ପ୍ରଥମ ପାଦର ବିରୋଧରେ ହୋଇଗଲା ଏବଂ ଅନ୍ତିମ ପାଦରେ ପହଞ୍ଚିବାକୁ ଚାହୁଁଛି। ତାକୁ ପ୍ରଥମ ପାଦର ହିଁ ଅନୁଭବ ନାହିଁ, ତାକୁ ଦୀପର ବି ଅନୁଭବ ନାହିଁ ଏବଂ ସେ ସୂର୍ଯ୍ୟର ଅନୁଭବର ଆକାଂକ୍ଷା କରେ। ଏହା କେବେ ବି ହୋଇପାରିବ ନାହିଁ। ଯେଉଁ ଦୀପ ମିଳିଛି ପ୍ରକୃତି ତରଫରୁ, ପ୍ରଥମେ ସେହି ଦୀପର ଆଲୋକକୁ ବୁଝିନେବା ଜରୁରୀ। ପ୍ରଥମେ ସେହି ଦୀପର ହାଲୁକା ଆଲୋକକୁ, ଯାହା କ୍ଷଣକରେ ଜଳେ ଏବଂ ଲିଭିଯାଏ, ଟିକିଏ ପବନର ଝଟକା ଯାହାକୁ ଲିଭାଇ ଦିଏ, ସେହି ଆଲୋକକୁ ମଧ୍ୟ ଜାଣିନେବା ଜରୁରୀ। ଯାହା ଫଳରେ ସୂର୍ଯ୍ୟର ଆକାଂକ୍ଷା କରାଯାଇପାରିବ, ଯାହା ଫଳରେ ସୂର୍ଯ୍ୟ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ପାଦ ଉଠାଯାଇପାରିବ, ଯାହା ଫଳରେ ସୂର୍ଯ୍ୟର ପିପାସା, ଅସନ୍ତୋଷ, ଆକାଂକ୍ଷା ଏବଂ ଅଭିପ୍ସା ଭିତରେ ସୃଷ୍ଟି ହୋଇପାରିବ। ସଙ୍ଗୀତର ଏକ ଛୋଟ ଅନୁଭବରୁ ସେହି ପରମ ସଙ୍ଗୀତ ଆଡ଼କୁ ଯାଇହେବ। ଆଲୋକର ଏକ ଛୋଟ ଅନୁଭବରୁ ଅନନ୍ତ ଆଲୋକ ଆଡ଼କୁ ଯାଇହେବ। ଗୋଟିଏ ବୁନ୍ଦାକୁ ଜାଣିବା, ପୁରା ସାଗରକୁ ଜାଣିବା ପାଇଁ ପ୍ରଥମ ପାଦ। ଏକ ଛୋଟ ଅଣୁକୁ ଜାଣି ଆମେ ପଦାର୍ଥର ସବୁ ଶକ୍ତିକୁ ଜାଣିନେଉ। ସମ୍ଭୋଗର ଏକ ଛୋଟ ଅଣୁ ଅଛି, ଯାହା ପ୍ରକୃତି ତରଫରୁ ମନୁଷ୍ୟକୁ ମାଗଣାରେ ମିଳିଛି, କିନ୍ତୁ ଆମେ ତାକୁ ଜାଣିପାରୁନା। ଆଖି ବନ୍ଦ କରି କୌଣସି ମତେ ବଞ୍ଚିଯାଉ, ପିଠି ବୁଲାଇ କୌଣସି ମତେ ବଞ୍ଚିଯାଉ। ତାର ସ୍ୱୀକୃତି ନାହିଁ ଆମ ମନରେ, ସ୍ୱୀକାର ନାହିଁ ଆମ ମନରେ। ଆନନ୍ଦ ଓ ଅହୋଭାବ ସହିତ ତାକୁ ଜାଣିବା ଓ ବଞ୍ଚିବା ଏବଂ ତା ଭିତରକୁ ପ୍ରବେଶ କରିବାର କୌଣସି ବିଧି ନାହିଁ ଆମ ହାତରେ। ମୁଁ ଯେମିତି ଆପଣଙ୍କୁ କହିଲି, ଯେଉଁ ଦିନ ମଣିଷ ଏହି ବିଧିକୁ ଜାଣିପାରିବ, ସେହି ଦିନ ଆମେ ଅନ୍ୟ ପ୍ରକାରର ମନୁଷ୍ୟକୁ ସୃଷ୍ଟି କରିବାରେ ସମର୍ଥ ହେବା। ମୁଁ ଏହି ସନ୍ଦର୍ଭରେ ଆପଣଙ୍କୁ ଏହା କହିବାକୁ ଚାହୁଁଛି ଯେ ସ୍ତ୍ରୀ ଏବଂ ପୁରୁଷ ଦୁଇଟି ବିପରୀତ ପୋଲ୍, ବିଦ୍ୟୁତର ପଜିଟିଭ୍ ଏବଂ ନେଗେଟିଭ୍, ବିଧାୟକ ଓ ନକାରାତ୍ମକ ଦୁଇଟି ଧ୍ରୁବ ଅଟନ୍ତି। ସେହି ଦୁଇ ଜଣଙ୍କ ମିଳନରୁ ଏକ ସଙ୍ଗୀତ ସୃଷ୍ଟି ହୁଏ, ବିଦ୍ୟୁତର ପୁରା ଚକ୍ର ସୃଷ୍ଟି ହୁଏ। ମୁଁ ଆପଣଙ୍କୁ ଏହା ମଧ୍ୟ କହିବାକୁ ଚାହୁଁଛି ଯେ ଯଦି ଗଭୀରତା ଓ ଦୀର୍ଘ ସମୟ ପର୍ଯ୍ୟନ୍ତ ସମ୍ଭୋଗ ସ୍ଥିର ରହିଯାଏ, ସ୍ତ୍ରୀ ଓ ପୁରୁଷର ଗୋଟିଏ ଯୋଡ଼ି ଯଦି ଅଧଘଣ୍ଟା ପର୍ଯ୍ୟନ୍ତ ସମ୍ଭୋଗରେ ରହିଯାଏ, ତେବେ ଉଭୟଙ୍କ ପାଖରେ ଆଲୋକର ଏକ ବଳୟ ନିର୍ମାଣ ହୋଇଯାଏ। ଉଭୟଙ୍କର ବିଦ୍ୟୁତ ଯେତେବେଳେ ପୂରାପୂରି ମିଳିତ ହୁଏ, ତେବେ ଆଖପାଖ ଅନ୍ଧାରରେ ମଧ୍ୟ ଏକ ଆଲୋକ ଦେଖାଯାଏ। କିଛି ଅଦ୍ଭୁତ ଖୋଜକାରୀ ସେହି ଦିଗରେ କାମ କରିଛନ୍ତି ଏବଂ ଫଟୋଗ୍ରାଫ ମଧ୍ୟ ନେଇଛନ୍ତି। ଯେଉଁ ଯୋଡ଼ିକୁ ସେହି ବିଦ୍ୟୁତର ଅନୁଭବ ଉପଲବ୍ଧ ହୋଇଯାଏ, ସେହି ଯୋଡ଼ି ସବୁଦିନ ପାଇଁ ସମ୍ଭୋଗରୁ ବାହାରିଯାଏ। କିନ୍ତୁ ଏହା ଆମର ଅନୁଭବ ନୁହେଁ। ଯଦି ଅନୁଭବରେ ନାହିଁ, ତେବେ ତାର ଅର୍ଥ ହେଉଛି ଯେ ଆପଣ ପୁଣି ଥରେ ଚିନ୍ତା କରନ୍ତୁ, ପୁଣି ଥରେ ଦେଖନ୍ତୁ ଏବଂ ଜୀବନକୁ -XR ଜୀବନକୁ -କ-ଖ-ଗରୁ ପୁଣି ଆରମ୍ଭ କରନ୍ତୁ, ବୁଝିବା ପାଇଁ, ବୋଧପୂର୍ବକ ବଞ୍ଚିବା ପାଇଁ। ମୋର ନିଜର ଧାରଣା ଏହା ଯେ ମହାବୀର କିମ୍ବା ବୁଦ୍ଧ କିମ୍ବା କ୍ରାଇଷ୍ଟ ଓ କୃଷ୍ଣ ଆକସ୍ମିକ ଭାବରେ ସୃଷ୍ଟି ହୋଇଯାନ୍ତି ନାହିଁ। ଏହା ସେହି ଦୁଇ ବ୍ୟକ୍ତିଙ୍କର ପରିପୂର୍ଣ୍ଣ ମିଳନର ପରିଣାମ। ମିଳନ ଯେତିକି ଗଭୀର ହେବ, ସନ୍ତତି ସେତିକି ଅଦ୍ଭୁତ ହେବ। ମିଳନ ଯେତିକି ଅଧୁରା ହେବ, ସନ୍ତତି ସେତିକି ଅପରିଷ୍କାର ଓ ଦଳିତ ହେବ। ଆଜି ସାରା ଦୁନିଆରେ ମନୁଷ୍ୟତାର ସ୍ତର ପ୍ରତିଦିନ ତଳକୁ ଯାଉଛି। ଲୋକେ ନୀତି ବିଗିଡ଼ିବା କିମ୍ବା କଳିଯୁଗ ଆସିବା କଥା କୁହନ୍ତି, କିନ୍ତୁ ଏଗୁଡ଼ିକ ଭୁଲ। କେବଳ ଗୋଟିଏ ଫରକ ପଡ଼ିଛି, ମନୁଷ୍ୟର ସମ୍ଭୋଗର ସ୍ତର ତଳକୁ ଖସି ଯାଇଛି। ମନୁଷ୍ୟର ସମ୍ଭୋଗ ପବିତ୍ରତା, ବୈଜ୍ଞାନିକତା, ସରଳତା ଓ ପ୍ରାକୃତିକତା ହରାଇଛି। ଏହା ଜବରଦସ୍ତି, ଏକ ଦୁଃଖଦ ସ୍ୱପ୍ନ ଓ ଏକ ହିଂସାତ୍ମକ ସ୍ଥିତି ନେଇଯାଇଛି। ତାହା ଏକ ପ୍ରେମପୂର୍ଣ୍ଣ, ପବିତ୍ର କିମ୍ବା ଧ୍ୟାନପୂର୍ଣ୍ଣ କାର୍ଯ୍ୟ ନୁହେଁ। ସେଥିପାଇଁ ମନୁଷ୍ୟ ତଳକୁ ଖସି ଯାଉଥିବ। ଜଣେ କଳାକାର ନିଶାରେ ଥାଇ କୌଣସି ସୁନ୍ଦର ମୂର୍ତ୍ତି ତିଆରି କରିପାରିବ କି? କ୍ରୋଧ, ଅଶାନ୍ତ ଓ ଚିନ୍ତାରେ ଥିବା ନୃତ୍ୟକାର ସୁନ୍ଦର ନାଚ କରିପାରିବ କି? ଆମେ ଯାହା ବି କରୁ, ତାହା ଆମେ କେଉଁ ସ୍ଥିତିରେ ଅଛୁ ତା ଉପରେ ନିର୍ଭର କରେ। ସବୁଠାରୁ ଅଧିକ ଅବହେଳିତ ହେଉଛି ସମ୍ଭୋଗ,
ଯେଉଁଥିରୁ ଜୀବନର ସବୁ ଯାତ୍ରା ଚାଲେ। ନୂଆ ପିଲା ନୂଆ ଆତ୍ମା ଜଗତରେ ପ୍ରବେଶ କରନ୍ତି। ସମ୍ଭୋଗ ଏକ ଅବସ୍ଥା ଅଟେ ଯେଉଁଥିରେ ଆକାଶରେ ଉଡୁଥିବା ଏକ ଆତ୍ମା ନିଜର ଯୋଗ୍ୟ ସ୍ଥିତିକୁ ବୁଝି ପ୍ରବେଶ କରେ। ଆପଣ ପିଲାର ଜନ୍ମଦାତା ନୁହନ୍ତି, କେବଳ ଏକ ଅବସର ସୃଷ୍ଟି କରନ୍ତି। ସେହି ଅବସର ଯେଉଁ ଆତ୍ମା ପାଇଁ ଆବଶ୍ୟକ, ଉପଯୋଗୀ ଓ ସାର୍ଥକ ବୋଲି ଜଣାପଡ଼େ, ସେହି ଆତ୍ମା ପ୍ରବେଶ କରେ। ଯଦି ଆପଣ କ୍ରୋଧ, ଦୁଃଖ, ପୀଡ଼ା ଓ ଚିନ୍ତାରେ ଏକ ରୁଗ୍ଣ ଅବସର ସୃଷ୍ଟି କରିଛନ୍ତି, ତେବେ ଯେଉଁ ଆତ୍ମା ଅବତରଣ କରିବ, ସେହି ଆତ୍ମା ଏହି ତଳ ସ୍ତରର ହୋଇପାରେ। ଶ୍ରେଷ୍ଠ ଆତ୍ମାଙ୍କୁ ଡାକିବା ପାଇଁ ଶ୍ରେଷ୍ଠ ସମ୍ଭୋଗର ଅବସର ଓ ସୁବିଧା ଦରକାର। ତେବେ ଶ୍ରେଷ୍ଠ ଆତ୍ମା ଜନ୍ମ ହୁଅନ୍ତି ଏବଂ ଜୀବନ ଉପରକୁ ଉଠେ। ସେଥିପାଇଁ ମୁଁ କହିଲି ଯେ ଯେଉଁଦିନ ମଣିଷ ସମ୍ଭୋଗର ପୁରା ଶାସ୍ତ୍ରରେ ନିଷ୍ଣାତ ହେବ, ସେହିଦିନ ଆମେ ନୂଆ ମନୁଷ୍ୟକୁ, ଯାହାକୁ ସୁପରମ୍ୟାନ କିମ୍ବା ଅତିମାନବ କୁହାଯାଉଥିଲା, ସେପରି ପିଲା, ସେପରି ସନ୍ତତି, ସେପରି ଜଗତ ନିର୍ମାଣ କରିପାରିବା। ଏବଂ ଯେପର୍ଯ୍ୟନ୍ତ ଆମେ ଏପରି ଜଗତ ନିର୍ମାଣ ନ କରିଛି, ସେ ପର୍ଯ୍ୟନ୍ତ ନା ଶାନ୍ତି ହୋଇପାରିବ ବିଶ୍ୱରେ, ନା ଯୁଦ୍ଧ ଅଟକି ପାରିବ, ନା ଘୃଣା, ଅନୀତି, ଦୁଷ୍କରିତ୍ରତା, ବ୍ୟଭିଚାର କିମ୍ବା ଜୀବନର ଅନ୍ଧକାର ଅଟକିବ। ଲକ୍ଷ ରାଜନେତା ଚିତ୍କାର କରୁଥାନ୍ତୁ, ବର୍ଷାର ହାଲୁକା ବର୍ଷଣ, ଶ୍ରୋତାଙ୍କ ଭିତରେ କିଛି ହଲଚଲ। ଚିନ୍ତା କରନ୍ତୁ ନାହିଁ, ଏହି ପାଞ୍ଚର ପାଣି ପଡ଼ିବାରେ କିଛି ଫରକ ପଡ଼ିବ ନାହିଁ। ଛତା ବନ୍ଦ କରନ୍ତୁ, କାରଣ ଅନ୍ୟ ଲୋକଙ୍କ ପାଖରେ ଛତା ନାହିଁ। ଏହା ବହୁତ ଅଧାର୍ମିକ ହେବ ଯେ କିଛି ଲୋକ ଛତା ଖୋଲିଦେବେ। ତାକୁ ବନ୍ଦ କରନ୍ତୁ। ମୁଁ ନିଶ୍ଚୟ ମୋ ଉପରେ ଛାତ ଅଛି, ତ ଆପଣ ଯେତେ ସମୟ ପାଣିରେ ବସି ରହିବେ, ମିଟିଂ ପରେ ସେତେ ସମୟ ମୁଁ ପାଣିରେ ଠିଆ ହୋଇଯିବି। ନିଶେଷ ହେବ ନାହିଁ ଯୁଦ୍ଧ, ନିଶେଷ ହେବ ନାହିଁ ଅଶାନ୍ତି, ନିଶେଷ ହେବ ନାହିଁ ହିଂସା, ନିଶେଷ ହେବ ନାହିଁ ଈର୍ଷା। 10,000 ବର୍ଷ ହୋଇଗଲାଣି ମନୁଷ୍ୟ ଜାତିର ପୈଗମ୍ବର, ତୀର୍ଥଙ୍କର ଅବତାର ବୁଝାଉଛନ୍ତି ଯେ ଲଢ଼ ନାହିଁ, ହିଂସା କର ନାହିଁ, କ୍ରୋଧ କର ନାହିଁ, କିନ୍ତୁ କେହି କେବେ ଶୁଣି ନାହିଁ। ଯେଉଁମାନେ ଆମକୁ ବୁଝାଇଲେ, ତାଙ୍କୁ ଆମେ ଶୂଳି ଉପରେ ଲଟକାଇ ଦେଲୁ। ଏହା ତାଙ୍କ ଶିକ୍ଷାର ଫଳ ହେଲା। ଗାନ୍ଧୀ ଆମକୁ ବୁଝାଉଥିଲେ ଯେ ପ୍ରେମ କର, ଏକ ହୋଇଯା। ଆମେ ଗୁଳି ମାରିଦେଲୁ। ଏହା ତାଙ୍କ ଶିକ୍ଷାର ସମୁଦାୟ ଫଳ ହେଲା। ଦୁନିଆର ସବୁ ମହାପୁରୁଷ ହାରିଯାଇଛନ୍ତି, ଅସଫଳ ହୋଇସାରିଛନ୍ତି। ଆଜି ପର୍ଯ୍ୟନ୍ତ କୌଣସି ମୂଲ୍ୟ ଜିତିପାରି ନାହିଁ। ସବୁ ମୂଲ୍ୟ ହାରିଗଲେ ଏବଂ ମଣିଷ ପ୍ରତିଦିନ ଅନ୍ଧାର ଓ ନର୍କକୁ ଯାଉଛି। କଣ ଏଥିରୁ ଏହା ଜଣାପଡ଼ୁନାହିଁ ଯେ ଆମ ଶିକ୍ଷାରେ କେଉଁଠି କିଛି ମୌଳିକ ଭୁଲ ଅଛି? ଅଶାନ୍ତ ମଣିଷ ଏଥିପାଇଁ ଅଶାନ୍ତ ଯେ ସେ ଅଶାନ୍ତିରେ ଜନ୍ମ ନିଏ। ତା ପାଖରେ ଅଶାନ୍ତିର କୀଟାଣୁ ଅଛି। ତା ପ୍ରାଣର ଗଭୀରତାରେ ଅଶାନ୍ତିର ରୋଗ ଅଛି। ଜନ୍ମର ପ୍ରଥମ ଦିନରୁ ସେ ଅଶାନ୍ତି, ଦୁଃଖ ଓ ପୀଡ଼ାକୁ ନେଇ ଜନ୍ମ ହୋଇଛି। ଜନ୍ମର ପ୍ରଥମ କ୍ଷଣରେ ହିଁ ତା ଜୀବନର ସାରା ସ୍ୱରୂପ ନିର୍ମିତ ହୋଇଯାଇଛି। ଏଥିପାଇଁ ବୁଦ୍ଧ ହାରିଯିବେ, ମହାବୀର ହାରିବେ, କୃଷ୍ଣ ହାରିବେ, କ୍ରାଇଷ୍ଟ ହାରିବେ। ହାରି ସାରିଛନ୍ତି। ଆମେ ଶିଷ୍ଟତାବଶତଃ ଏହା କହିଥାଉ ଯେ ସେମାନେ ହାରି ନାହାନ୍ତି, ତାହା ଅନ୍ୟ କଥା, କିନ୍ତୁ ସେମାନେ ସବୁ ହାରି ସାରିଛନ୍ତି। ଏବଂ ମଣିଷ ପ୍ରତିଦିନ ବିଗିଡ଼ି ଚାଲିଛି। ଅହିଂସାର ଏତେ ଦିନର ଶିକ୍ଷା, ଏବଂ ଆମେ ଛୁରୀରୁ ଆଟମ ଏବଂ ହାଇଡ୍ରୋଜେନ ବୋମା ପର୍ଯ୍ୟନ୍ତ ପହଞ୍ଚିଗଲୁ। ଏହା ଅହିଂସାର ଶିକ୍ଷାର ସଫଳତା ହେବ କି? ପ୍ରଥମ ବିଶ୍ୱଯୁଦ୍ଧରେ ଆମେ 3 କୋଟି ଲୋକଙ୍କୁ ହତ୍ୟା କରିଥିଲୁ, ଏବଂ ତାପରେ ଶାନ୍ତି ଓ ପ୍ରେମର କଥା କହିବା ପରେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଆମେ 7.5 କୋଟି ଲୋକଙ୍କୁ ହତ୍ୟା କଲୁ। ଏବଂ ତାପରେ ମଧ୍ୟ ବର୍ଟ୍ରାଣ୍ଡ ଅଙ୍କଠାରୁ ବିନୋବା ପର୍ଯ୍ୟନ୍ତ ସମସ୍ତେ ଚିତ୍କାର କରୁଛନ୍ତି ଯେ ଶାନ୍ତି ଦରକାର, ଶାନ୍ତି ଦରକାର, ଏବଂ ଆମେ ତୃତୀୟ ବିଶ୍ୱଯୁଦ୍ଧ ପାଇଁ ପ୍ରସ୍ତୁତି କରୁଛୁ। ତୃତୀୟ ବିଶ୍ୱଯୁଦ୍ଧ ଦ୍ୱିତୀୟ ବିଶ୍ୱଯୁଦ୍ଧକୁ ପିଲାଙ୍କ ଖେଳ କରିଦେବ। ଉଙ୍କୁ କେହି ଜଣେ ପଚାରିଥିଲେ ଯେ ତୃତୀୟ ବିଶ୍ୱଯୁଦ୍ଧରେ କଣ ହେବ? ଆଇନଷ୍ଟାଇନ କହିଲେ ଯେ ତୃତୀୟ ବିଶ୍ୱଯୁଦ୍ଧ ବିଷୟରେ କିଛି କହିହେବ ନାହିଁ, କିନ୍ତୁ ଚତୁର୍ଥ ବିଶ୍ୱଯୁଦ୍ଧ ସମ୍ବନ୍ଧରେ ମୁଁ କିଛି କହିପାରେ। ପଚାରୁଥିବା ଲୋକେ ଆଶ୍ଚର୍ଯ୍ୟ ହେଲେ। ଆପଣ ତୃତୀୟ ବିଷୟରେ କହିପାରୁ ନାହାନ୍ତି, ତ ଚତୁର୍ଥ ବିଷୟରେ କଣ କହିବେ? ଆଇନଷ୍ଟାଇନ କହିଲେ, ଚତୁର୍ଥ ବିଷୟରେ ଗୋଟିଏ କଥା ନିଶ୍ଚିତ ଯେ ଚତୁର୍ଥ ବିଶ୍ୱଯୁଦ୍ଧ କେବେ ହେବ ନାହିଁ। କାରଣ ତୃତୀୟ ବିଶ୍ୱଯୁଦ୍ଧ ପରେ କୌଣସି ମଣିଷ ବଞ୍ଚିବାର କୌଣସି ଆଶା ନାହିଁ। ଏହା ମନୁଷ୍ୟର ସାରା ନୈତିକ ଓ ଧାର୍ମିକ ଶିକ୍ଷାର ଫଳ। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଏହାର ମୂଳ କାରଣ ଅନ୍ୟ କିଛି। ଯେପର୍ଯ୍ୟନ୍ତ ଆମେ ମନୁଷ୍ୟର ସମ୍ଭୋଗକୁ ସୁବ୍ୟବସ୍ଥିତ, ଆଧ୍ୟାତ୍ମିକ, ଯେପର୍ଯ୍ୟନ୍ତ ଆମେ ମନୁଷ୍ୟର ସମ୍ଭୋଗକୁ ସମାଧିର ଦ୍ୱାର କରିବାରେ ସଫଳ ନ ହୋଇଛି, ସେ ପର୍ଯ୍ୟନ୍ତ ଭଲ ମନୁଷ୍ୟତା ଜନ୍ମ ହୋଇପାରିବ ନାହିଁ। ପ୍ରତିଦିନ ଖରାପରୁ ଅତି ଖରାପ ମନୁଷ୍ୟତା ଜନ୍ମ ହେବ, କାରଣ ଆଜିର ଖରାପ ପିଲାମାନେ କାଲି ସମ୍ଭୋଗ କରିବେ ଏବଂ ନିଜଠାରୁ ଖରାପ ଲୋକଙ୍କୁ ଜନ୍ମ ଦେବେ। ପ୍ରତ୍ୟେକ ପିଢ଼ି ତଳକୁ ଖସି ଚାଲିଯିବ, ଏହା ସମ୍ପୂର୍ଣ୍ଣ ନିଶ୍ଚିତ। ଏହାର ଭବିଷ୍ୟବାଣୀ କରାଯାଇପାରେ,
ଏବଂ ଏବେ ତ ଆମେ ସେହି ସ୍ଥାନରେ ପହଞ୍ଚି ଯାଇଛୁ ଯେ ହୁଏତ ଆଉ ଅଧିକ ପତନର ସମ୍ଭାବନା ନାହିଁ। ପ୍ରାୟ ସାରା ଦୁନିଆ ଏକ ମ୍ୟାଡ୍ ହାଉସ୍, ଏକ ପାଗଳଖାନା ହୋଇଯାଇଛି। ଆମେରିକାର ମନୋବିଜ୍ଞାନୀମାନେ ହିସାବ କରିଛନ୍ତି ଯେ ନ୍ୟୁୟର୍କ ଭଳି ସହରରେ କେବଳ 18% ଲୋକ ମାନସିକ ସ୍ତରରେ ସୁସ୍ଥ କୁହାଯାଇ ପାରନ୍ତି। 18%। 18% ଲୋକ ମାନସିକ ସ୍ତରରେ ସୁସ୍ଥ ଅଛନ୍ତି। ତେବେ 82% ଲୋକଙ୍କର କ'ଣ ଅବସ୍ଥା? 82% ଲୋକ ପ୍ରାୟ ବିକ୍ଷିପ୍ତ ହେବାର ଅବସ୍ଥାରେ ଅଛନ୍ତି। ଆପଣ କେବେ ନିଜ ବିଷୟରେ କଣରେ ବସି ଚିନ୍ତା କରିବେ, ତେବେ ଆପଣଙ୍କୁ ଜଣାପଡ଼ିବ ଯେ ଭିତରେ କେତେ ପାଗଳାମି ଅଛି। କୌଣସି ମତେ ପାଗଳାମିକୁ ଦବାଇ ରଖିଛନ୍ତି, କୌଣସି ମତେ ସମ୍ଭାଳି ଚାଲି ଯାଉଛନ୍ତି, ତାହା ଅଲଗା କଥା। ଟିକିଏ କେହି ଧକ୍କା ଦେଇଦେଲେ ଯେକୌଣସି ମଣିଷ ପାଗଳ ହୋଇପାରେ। ଏହି ସମ୍ଭାବନା ଅଛି ଯେ 100 ବର୍ଷ ଭିତରେ ସାରା ମନୁଷ୍ୟତା ଏକ ପାଗଳ ଘର ହୋଇଯିବ, ସମସ୍ତେ ପ୍ରାୟ ପାଗଳ ହୋଇଯିବେ। ତେବେ ଆମକୁ ଗୋଟିଏ ଫାଇଦା ହେବ ଯେ ପାଗଳଙ୍କ ଚିକିତ୍ସା କରିବାର ଆବଶ୍ୟକତା ରହିବ ନାହିଁ। ଆଉ ଗୋଟିଏ ଫାଇଦା ହେବ ଯେ କେହି ଅନୁଭବ କରିବେ ନାହିଁ ଯେ କେହି ପାଗଳ ଅଛି। କାରଣ ପାଗଳର ପ୍ରଥମ ଲକ୍ଷଣ ଏହା ଯେ ସେ କେବେ ବି ମାନେ ନାହିଁ ଯେ ସେ ପାଗଳ। ଏତିକି ହିଁ ଫାଇଦା ହେବ। କିନ୍ତୁ ଏହି ରୁଗ୍ଣତା ବଢ଼ି ଚାଲିଛି। ଏହି ରୋଗ, ଏହି ଅସ୍ୱାସ୍ଥ୍ୟ, ଏହି ମାନସିକ ଚିନ୍ତା ଓ ମାନସିକ ଅନ୍ଧକାର ବଢ଼ି ଚାଲିଛି। କ'ଣ? ମୁଁ ଆପଣଙ୍କୁ କହିବି ଯେ ସେକ୍ସକୁ ଆଧ୍ୟାତ୍ମିକ ନ କରିବା ପର୍ଯ୍ୟନ୍ତ କୌଣସି ନୂଆ ମନୁଷ୍ୟତା ଜନ୍ମ ହୋଇପାରିବ ନାହିଁ। ଏହି 3 ଦିନରେ ଏହି ଛୋଟ କଥାଗୁଡ଼ିକ ମୁଁ ଆପଣଙ୍କୁ କହିଲି। ନିଶ୍ଚିତ ଭାବରେ ଏକ ନୂଆ ମନୁଷ୍ୟକୁ ଜନ୍ମ ଦେବାକୁ ପଡ଼ିବ। ମନୁଷ୍ୟର ପ୍ରାଣ ଉଚ୍ଚତାକୁ ଛୁଇଁବା ପାଇଁ, ଆକାଶରେ ଉଡ଼ିଯିବା ପାଇଁ, ଚାନ୍ଦ ତାରା ଭଳି ଆଲୋକିତ ହେବା ପାଇଁ, ଫୁଲ ଭଳି ଫୁଟିଯିବା ପାଇଁ, ନୃତ୍ୟ ପାଇଁ, ସଙ୍ଗୀତ ପାଇଁ ଆତୁର ଅଛି। ଏବଂ ମଣିଷ କୋହଲୁ ଗାଈ ଭଳି ଏକ ଚକ୍ରରେ ଘୂରେ ଏବଂ ସେଥିରେ ହିଁ ସମାପ୍ତ ହୋଇଯାଏ, ଚକ୍ରରୁ ବାହାରିପାରେ ନାହିଁ। କ'ଣ ହେଉଛି କାରଣ? କାରଣ ଗୋଟିଏ ହିଁ। ମନୁଷ୍ୟର ଜନ୍ମର ପ୍ରକ୍ରିୟା ବେହେଦା, ସଡ୍, ଆବସର୍ଡ। ମନୁଷ୍ୟର ଜନ୍ମ ହେବାର ବିଧି ପାଗଳାମିରେ ଭରି ରହିଛି। ମନୁଷ୍ୟର ସମ୍ଭୋଗକୁ ଆମେ ସମାଧିର ଦ୍ୱାର କରିପାରିଲୁ ନାହିଁ। ଏଥିପାଇଁ ମନୁଷ୍ୟର ସମ୍ଭୋଗ ସମାଧିର ଦ୍ୱାର ହୋଇପାରେ। ଏହି 3 ଦିନରେ ଏହି ଛୋଟ ମନ୍ତ୍ର ଉପରେ ମୁଁ ସବୁ କଥା କହିଲି ଏବଂ ଶେଷରେ ଗୋଟିଏ କଥା ଦୋହରାଇ ଦେଉଛି ଏବଂ ଆଜିର ଚର୍ଚ୍ଚା ଶେଷ କରୁଛି। ମୁଁ ଏହା କହିଦେବାକୁ ଚାହୁଁଛି ଯେ ଜୀବନର ସତ୍ୟରୁ ଆଖି ଚୁରାଇବାରେ ଲୋକେ ମନୁଷ୍ୟର ଶତ୍ରୁ। ଯିଏ ଆପଣଙ୍କୁ କହେ ଯେ ସମ୍ଭୋଗ ଓ ସେକ୍ସ କଥା ଚିନ୍ତା ମଧ୍ୟ କରିବା ଉଚିତ ନୁହେଁ, ସେହି ମଣିଷ ମନୁଷ୍ୟର ଦୁଶ୍ମନ। କାରଣ ଏହିଭଳି ଦୁଶ୍ମନମାନେ ହିଁ ଆମକୁ ଚିନ୍ତା କରିବାକୁ ଦେଲେ ନାହିଁ। ନଚେତ୍ ଏହା କିପରି ସମ୍ଭବ ଥିଲା ଯେ ଆମେ ଆଜି ପର୍ଯ୍ୟନ୍ତ ବୈଜ୍ଞାନିକ ଦୃଷ୍ଟି ଖୋଜି ନଥାନ୍ତୁ ଏବଂ ଜୀବନକୁ ନୂଆ କରିବାର ପ୍ରୟୋଗ ନ ଖୋଜିଥାନ୍ତୁ। ଯିଏ ଆପଣଙ୍କୁ କହେ ଯେ ସେକ୍ସର ଧର୍ମ ସହିତ କୌଣସି ସମ୍ବନ୍ଧ ନାହିଁ, ସେହି ମଣିଷ 100% ଭୁଲ କଥା କହୁଛି। କାରଣ ସେକ୍ସର ଶକ୍ତି ହିଁ ରୂପାନ୍ତରିତ ହୋଇ ଧର୍ମର ଜଗତରେ ପ୍ରବେଶ କରେ। ବୀର୍ଯ୍ୟର ଶକ୍ତି ହିଁ ଊର୍ଦ୍ଧ୍ୱଗାମୀ ହୋଇ ମନୁଷ୍ୟକୁ ସେହି ଲୋକମାନଙ୍କୁ ନେଇଯାଏ ଯାହାର ଆମକୁ କୌଣସି ପତା ନାହିଁ, ଯେଉଁଠାରେ କୌଣସି ମୃତ୍ୟୁ ନାହିଁ, ଯେଉଁଠାରେ କୌଣସି ଦୁଃଖ ନାହିଁ, ଯେଉଁଠାରେ ଆନନ୍ଦ ବ୍ୟତୀତ ଆଉ କୌଣସି ଅସ୍ତିତ୍ୱ ନାହିଁ। ସେହି ସତଚିତ୍ ଆନନ୍ଦରେ ନେଇଯାଉଥିବା ଶକ୍ତି ଓ ଊର୍ଜା କାହା ପାଖରେ ଅଛି ଓ କେଉଁଠି ଅଛି? ଆମେ ତାକୁ ଅପଚୟ କରୁଛୁ। ଆମେ ସେହି ପାତ୍ର ଭଳି ଯେଉଁଥିରେ ଛିଦ୍ର ଅଛି, ଯାହାକୁ ଆମେ କୂଅରେ ପକାଇ ଟାଣିବାକୁ ଚେଷ୍ଟା କରୁ। ଉପର ପର୍ଯ୍ୟନ୍ତ ପାତ୍ର ତ ଆସିଯାଏ, ଶବ୍ଦ ମଧ୍ୟ ବହୁତ ହୁଏ ଏବଂ ପାଣି ପଡ଼େ ଓ ଲାଗେ ଯେ ପାଣି ଆସୁଥିବ। କିନ୍ତୁ ସବୁ ପାଣି ବାଟରେ ପଡ଼ିଯାଏ, ଖାଲି ପାତ୍ର ହାତରେ ଫେରି ଆସେ। ଆମେ ସେହି ଡଙ୍ଗା ଭଳି ଯେଉଁଥିରେ ଛିଦ୍ର ଅଛି। ଆମେ ଡଙ୍ଗା ଚଳାଉ କେବଳ ବୁଡ଼ିବା ପାଇଁ। ଡଙ୍ଗା କୌଣସି କୂଳରେ ପହଞ୍ଚାଇ ପାରେ ନାହିଁ, କେବଳ ମଝି ନଈରେ ବୁଡ଼ାଇ ଦିଏ ଓ ନଷ୍ଟ କରିଦିଏ। ଏହି ସବୁ ଛିଦ୍ର ମନୁଷ୍ୟର ସେକ୍ସ ଊର୍ଜାର ଭୁଲ ମାର୍ଗରେ ପ୍ରବାହିତ ଓ ବହିଯିବା ଯୋଗୁଁ ହୋଇଥାଏ। ଏବଂ ସେହି ଭୁଲ ମାର୍ଗରେ ବୁହାଇ ଦେଉଥିବା ଲୋକେ ସେମାନେ ନୁହନ୍ତି ଯେଉଁମାନେ ନଗ୍ନ ଫଟୋ ଲଟକାଇଛନ୍ତି, ନଗ୍ନ ଉପନ୍ୟାସ ଲେଖିଛନ୍ତି, ନଗ୍ନ ଫିଲ୍ମ ତିଆରି କରୁଛନ୍ତି। ମନୁଷ୍ୟର ଊର୍ଜାକୁ ବିକୃତ କରୁଥିବା ଲୋକେ ହେଉଛନ୍ତି ସେମାନେ ଯେଉଁମାନେ ମନୁଷ୍ୟକୁ ସେକ୍ସର ସତ୍ୟ ସହିତ ପରିଚିତ ହେବାରେ ବାଧା ଦେଇଛନ୍ତି। ଏବଂ ସେହି ଲୋକଙ୍କ କାରଣରୁ ହିଁ ଏହି ନଗ୍ନ ଫଟୋ ବିକ୍ରି ହେଉଛି, ନଗ୍ନ ଫିଲ୍ମ ବିକ୍ରି ହେଉଛି, ଲୋକେ ନଗ୍ନ କ୍ଲବ ତିଆରି କରୁଛନ୍ତି ଏବଂ ଅପରିଷ୍କାରତା ଓ ବେହେଦାର ନୂଆ ନୂଆ ରାସ୍ତା ବାହାର କରୁଛନ୍ତି। କାହା କାରଣରୁ? ଯାହାଙ୍କୁ ଆମେ ସାଧୁ ଓ ସନ୍ନ୍ୟାସୀ କହୁ, ସେମାନେ ଏହି ବଜାରର ରାସ୍ତା ତିଆରି କରିଛନ୍ତି। ଯଦି ଗଭୀର ଭାବରେ ଦେଖିବା, ତେବେ ସେମାନେ ଏହିସବୁର ବିଜ୍ଞାପନଦାତା, ସେମାନେ ଏହାର ଏଜେଣ୍ଟ ଅଟନ୍ତି। ଗୋଟିଏ ଛୋଟ କାହାଣୀ, ମୁଁ ମୋ କଥା ଶେଷ କରିବି। ଜଣେ ପୁରୋହିତ ଚର୍ଚ୍ଚ ଆଡ଼କୁ ଯାଉଥିଲେ। ଗାଁ ଦୂରରେ ଥିଲା, ସେ ଦୌଡ଼ି ଦୌଡ଼ି ଯାଉଥିଲେ। ସେହି ସମୟରେ
ତାଙ୍କୁ ପାଖରେ ଥିବା ଖାଲରେ ଜଙ୍ଗଲ ଭିତରେ ଜଣେ ଲୋକ ପଡ଼ିଥିବାର ଦେଖାଗଲା। କ୍ଷତରେ ଭର୍ତ୍ତି, ରକ୍ତ ବହୁଛି, ଛୁରୀ ତା ଛାତିରେ ଭୁସି ହୋଇ ରହିଛି। ପୁରୋହିତଙ୍କ ମନରେ ଖିଆଲ ଆସିଲା ଯେ ଚାଲ ମୁଁ ତାକୁ ଉଠାଇ ନିଏ। କିନ୍ତୁ ସେ ଦେଖିଲେ ଯେ ଚର୍ଚ୍ଚରେ ପହଞ୍ଚିବାକୁ ବିଳମ୍ବ ହୋଇଯିବ ଏବଂ ସେଠାରେ ତାଙ୍କୁ ବ୍ୟାଖ୍ୟାନ ଦେବାକୁ ଅଛି ଓ ଲୋକଙ୍କୁ ବୁଝାଇବାକୁ ଅଛି। ଆଜି ସେ ପ୍ରେମ ସମ୍ବନ୍ଧରେ ହିଁ ବୁଝାଇବାକୁ ଯାଉଥିଲେ। ଆଜି ସେ ବିଷୟ ବାଛିଥିଲେ ଲଭ୍ ଇଜ୍ ଗଡ୍, ପ୍ରେମ ଈଶ୍ୱର। କ୍ରାଇଷ୍ଟଙ୍କ ବଚନକୁ ବାଛିଥିଲେ ଯେ ଈଶ୍ୱର ପରମାତ୍ମା ପ୍ରେମ ଅଟନ୍ତି। ସେ ଏହି କଥା ବୁଝାଇବାକୁ ଯାଉଥିଲେ। ସେହି କଥାର ହିସାବ କରୁ କରୁ ଦୌଡ଼ି ଯାଉଛନ୍ତି। କିନ୍ତୁ ସେହି ଲୋକଟି ଆଖି ଖୋଲିଲା ଏବଂ ଚିତ୍କାର କଲା ଯେ ପୁରୋହିତ, ମୁଁ ଜାଣେ ତୁମେ ପ୍ରେମ ଉପରେ କହିବାକୁ ଯାଉଛ। ମୁଁ ବି ଆଜି ଶୁଣିବାକୁ ଆସିଥାନ୍ତି। କିନ୍ତୁ ଦୁଷ୍ଟମାନେ ମୋତେ ଛୁରୀ ମାରି ଏଠାରେ ପକାଇ ଦେଇଛନ୍ତି। କିନ୍ତୁ ମନେ ରଖ, ଯଦି ମୁଁ ବଞ୍ଚିଯାଏ ତେବେ ସାରା ଗାଁରେ ଖବର କରିଦେବି ଯେ ଲୋକ ମରୁଥିଲା ଏବଂ ଏହି ଲୋକଟି ପ୍ରେମ ଉପରେ ବ୍ୟାଖ୍ୟାନ ଦେବାକୁ ଚାଲିଗଲା। ଦେଖନ୍ତି ଆଗକୁ ଯାଅ ନାହିଁ। ଏଥିରେ ପୁରୋହିତ ଟିକିଏ ଡରିଗଲେ। କାରଣ ଯଦି ଏହି ଲୋକଟି ବଞ୍ଚିଯାଏ ଏବଂ ଗାଁରେ ଖବର ଦେଇଦିଏ ତେବେ ଲୋକେ କହିବେ ଯେ ପ୍ରେମର ବ୍ୟାଖ୍ୟାନ ବହୁତ ମିଛ ଥିଲା। ଆପଣ ଏହି ମରୁଥିବା ଲୋକଟିର ଚିନ୍ତା କଲେ ନାହିଁ। ତେଣୁ ବାଧ୍ୟ ହୋଇ ତାଙ୍କୁ ତଳକୁ ଓହ୍ଲାଇ ତା ପାଖକୁ ଯିବାକୁ ପଡ଼ିଲା। ସେଠାରେ ଯାଇ ତା ଚେହେରା ଦେଖିଲେ ତ ସେ ବହୁତ ଡରିଗଲେ। ଚେହେରା ତ ଚିହ୍ନା ଚିହ୍ନା ଲାଗୁଥିଲା। ସେ କହିଲେ, ଏମିତି ଲାଗୁଛି ମୁଁ ତୁମକୁ କେଉଁଠି ଦେଖିଛି। ଏବଂ ସେହି ମରଣାସନ୍ନ ଲୋକଟି କହିଲା, ନିଶ୍ଚୟ ଦେଖିଥିବ। ମୁଁ ଶୟତାନ ଏବଂ ପାଦ୍ରୀମାନଙ୍କ ସହିତ ମୋର ପୁରୁଣା ସମ୍ପର୍କ ଅଛି। ତୁମେ ଯଦି ମୋତେ ଦେଖିନଥିବ ତେବେ କିଏ ମୋତେ ଦେଖିଥିବ? ତେବେ ତାଙ୍କୁ ଖିଆଲ ଆସିଲା ଯେ ସେ ତ ଶୟତାନ। ଚର୍ଚ୍ଚରେ ତାର ଫଟୋ ଝୁଲୁଛି। ସେ ନିଜ ହାତ ଅଲଗା କରିଦେଲେ ଓ କହିଲେ ଯେ ମରିଯାଅ। ଶୟତାନକୁ ତ ଆମେ ଚାହୁଁ ଯେ ସେ ମରିଯାଉ। ଭଲ ହେଲା ଯେ ତୁମେ ମରିଯା। ମୁଁ ତୁମକୁ ବଞ୍ଚାଇବା ପାଇଁ କାହିଁକି ଉପାୟ କରିବି? ମୁଁ ତୁମର ରକ୍ତ ବି ଛୁଇଁଦେଲି, ଏହା ବି ପାପ ହେଲା। ମୁଁ ଯାଉଛି। ସେହି ଶୟତାନରେ ହସିଲା। ସେ କହିଲା, ମନେ ରଖ, ଯେଉଁଦିନ ମୁଁ ମରିଯିବି ସେହିଦିନ ତୁମର ଧନ୍ଦା ବି ମରିଯିବ। ମୋ ବିନା ତୁମେ ବଞ୍ଚିପାରିବ ନାହିଁ। ମୁଁ ଅଛି, ସେଥିପାଇଁ ତୁମେ ବଞ୍ଚିଛ। ମୁଁ ତୁମ ଧନ୍ଦାର ଆଧାର। ମୋତେ ବଞ୍ଚାଇବାକୁ ଚେଷ୍ଟା କର। ନଚେତ୍ ଯେଉଁଦିନ ଶୟତାନ ମରିଯିବ ସେହିଦିନ ପୁରୋହିତ, ପଣ୍ଡା, ପୂଜାରୀ ସମସ୍ତେ ମରିଯିବେ। କାରଣ ଦୁନିଆ ଭଲ ହୋଇଯିବ। ପଣ୍ଡା, ପୂଜାରୀ, ପୁରୋହିତଙ୍କର କୌଣସି ଆବଶ୍ୟକତା ରହିବ ନାହିଁ। ପୁରୋହିତ ଚିନ୍ତା କଲେ ଓ ଡରିଗଲେ ଯେ ଏହି ଲୋକଟି ତ ବହୁତ ବେସିକ୍, ବହୁତ ମୌଳିକ କଥା କହୁଛି। ସେ ତାଙ୍କୁ ତୁରନ୍ତ କାନ୍ଧରେ ଉଠାଇ ନେଲେ ଓ କହିଲେ, ପ୍ରିୟ ଶୟତାନ, ଡର ନାହିଁ। ମୁଁ ଡାକ୍ତରଖାନା ନେଇଯାଉଛି, ତୁମର ଚିକିତ୍ସା କରାଇବି। ତୁମେ ଶୀଘ୍ର ଠିକ୍ ହୋଇଯିବ। କିନ୍ତୁ ଦେଖନ୍ତୁ, ମରିଯାଅ ନାହିଁ। ତୁମେ ଠିକ୍ କହୁଛ। ତୁମେ ମରିଗଲେ ଆମେ ସମ୍ପୂର୍ଣ୍ଣ ବେକାର ହୋଇଯିବା। ଆମକୁ ଖିଆଲ ବି ଆସିପାରିବ ନାହିଁ ଯେ ପୁରୋହିତଙ୍କ ଧନ୍ଦା ପଛରେ ଶୟତାନ ଅଛି। ଆମକୁ ଏହା ବି ଖିଆଲ ଆସିପାରିବ ନାହିଁ ଯେ ଶୟତାନର ଧନ୍ଦା ପଛରେ ପୁରୋହିତ ଅଛି। ଏହି ଯେଉଁ ଶୟତାନର ଧନ୍ଦା ଚାଲିଛି, ମାଇଣ୍ଡ ସେକ୍ସର ଶୋଷଣ ଚାଲିଛି ସାରା ଦୁନିଆରେ, ପ୍ରତ୍ୟେକ ଜିନିଷ ପଛରେ ସେକ୍ସର ଶୋଷଣ ଚାଲିଛି। ଆମକୁ ଖିଆଲ ବି ଆସିପାରିବ ନାହିଁ ଯେ ଏହା ପଛରେ ପୁରୋହିତଙ୍କ ହାତ ଅଛି। ପୁରୋହିତ ଯେତିକି ନିନ୍ଦା କରିଛନ୍ତି, ସେକ୍ସ ସେତିକି ଆକର୍ଷକ ହୋଇଯାଇଛି। ପୁଣି ସେ ଯେତିକି ଦମନ ପାଇଁ କହିଛନ୍ତି, ମଣିଷ ସେତିକି ଭୋଗରେ ଖସି ପଡ଼ିଛି। ପୁରୋହିତ ଯେତିକି ଅସ୍ୱୀକାର କଲେ ଯେ ସେକ୍ସ ସମ୍ବନ୍ଧରେ ଚିନ୍ତା ବି କର ନାହିଁ, ସେକ୍ସ ସେତିକି ଅଜଣା ପହେଳି ହୋଇଗଲା ଏବଂ ଆମେ ତା ସମ୍ବନ୍ଧରେ କିଛି ବି କରିବାରେ ଅସମର୍ଥ ହୋଇଗଲୁ। ନା, ଜ୍ଞାନ ଦରକାର, ଜ୍ଞାନ ଶକ୍ତି। ଏବଂ ସେକ୍ସର ଜ୍ଞାନ ବଡ଼ ଶକ୍ତି ହୋଇପାରେ। ଅଜ୍ଞାନରେ ବଞ୍ଚିବା ହିତକର ନୁହେଁ ଏବଂ ସେକ୍ସର ଅଜ୍ଞାନରେ ବଞ୍ଚିବା ତ ସମ୍ପୂର୍ଣ୍ଣ ହିତକର ନୁହେଁ। ଏହା ବି ହୋଇପାରେ ଯେ ଆମେ ଚାନ୍ଦ ଉପରକୁ ନ ଯାଉ। ଚାନ୍ଦ ଉପରକୁ ଯିବାର କୌଣସି ଆବଶ୍ୟକତା ନାହିଁ। ଚାନ୍ଦକୁ ଜାଣିନେଲେ ମନୁଷ୍ୟ ଜାତିର ବହୁତ ହିତ ହୋଇଯିବ ନାହିଁ। ଏହା ବି ଜରୁରୀ ନୁହେଁ ଯେ ଆମେ ପ୍ରଶାନ୍ତ ମହାସାଗରର ଗଭୀରତାରେ 5 ମାଇଲ ପର୍ଯ୍ୟନ୍ତ ଓହ୍ଲାଇବା, ଯେଉଁଠାକୁ ସୂର୍ଯ୍ୟଙ୍କ ଆଲୋକ ମଧ୍ୟ ପହଞ୍ଚେ ନାହିଁ। ତାକୁ ଜାଣିନେଲେ ବି ମନୁଷ୍ୟ ଜାତିର କୌଣସି ବଡ଼ ମଙ୍ଗଳ ହୋଇଯିବ ନାହିଁ। ଏହା ବି ଜରୁରୀ ନୁହେଁ ଯେ ଆମେ ଆଟମକୁ ଭାଙ୍ଗିବା ଓ ଚିହ୍ନିବା। କିନ୍ତୁ ଗୋଟିଏ କଥା ସମ୍ପୂର୍ଣ୍ଣ ଜରୁରୀ, ସବୁଠାରୁ ଅଧିକ ଜରୁରୀ, ଏବଂ ତାହା ହେଉଛି ଯେ ଆମେ ମନୁଷ୍ୟର ସେକ୍ସକୁ ଠିକ୍ ଭାବରେ ଜାଣିନେବା ଓ ବୁଝିନେବା, ଯାହା ଫଳରେ ନୂଆ ମନୁଷ୍ୟକୁ ଜନ୍ମ ଦେବାରେ ସଫଳ ହୋଇପାରିବା। ଏହି ଛୋଟ କଥାଗୁଡ଼ିକ 3 ଦିନରେ ମୁଁ ଆପଣଙ୍କୁ କହିଲି। କାଲି ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି। ଏବଂ ଯେହେତୁ କାଲିର ଦିନ ଖାଲି ରହିଗଲା, କିଛି ମିତ୍ର ଆସି ଓଦା ହୋଇ ଫେରିଗଲେ, ତେଣୁ ମୋ ଉପରେ ସେମାନଙ୍କର ଋଣ ହୋଇଗଲା। ତେଣୁ କାଲି ମୁଁ 2 ଘଣ୍ଟା ଉତ୍ତର ଦେଇଦେବି, ଯାହାଫଳରେ ଆପଣଙ୍କୁ କୌଣସି ଅସୁବିଧା ନ ହେଉ। ଆପଣ ନିଜ ପ୍ରଶ୍ନ ଲେଖି ଦେଇଦେବେ ଇମାନଦାରୀରେ।
କାରଣ ଏହି ମାମଲା ଏପରି ନୁହେଁ ଯେ ଆପଣ ପରମାତ୍ମା ଆତ୍ମା ସମ୍ବନ୍ଧରେ ଯେଉଁଭଳି କଥା ପଚାରନ୍ତି ତାହା ଏଠାରେ ପଚାରିବେ। ଏହି ମାମଲାରେ ଜୀବନର ଏବଂ ସିଧା ଓ ସତ ପ୍ରଶ୍ନ ଯଦି ଆପଣ ପଚାରିଲେ, ତେବେ ଆମେ ଏହି ବିଷୟଗୁଡ଼ିକର ଆହୁରି ଗଭୀରତାକୁ ଓହ୍ଲାଇବାରେ ସମର୍ଥ ହୋଇପାରିବା। ମୋ କଥାଗୁଡ଼ିକୁ ଏତେ ପ୍ରେମରେ ଶୁଣିଲେ ସେଥିପାଇଁ ମୁଁ ଅନୁଗୃହୀତ ଏବଂ ଶେଷରେ ସମସ୍ତଙ୍କ ଭିତରେ ବସିଥିବା ପରମାତ୍ମାଙ୍କୁ ପ୍ରଣାମ କରୁଛି। ମୋର ପ୍ରଣାମ ସ୍ୱୀକାର କରନ୍ତୁ।